ॐ श्री माता शरणं मम, ॐ श्री अरविंद शरणं मम। समस्तंको प्रणाम, समस्तंको स्वागत। आज हमें आलोचना करिबा तंकर अंतरात्मा शाश्वतंकर प्रतिनिधि, हिज सोल लिव्ड एज इटर्निटीज डेलीगेट। तंकर अंतरात्मा शाश्वतंकर प्रतिनिधि रूपे एठारे निवास करूथिला। ବିଗତ କେତୋଟି କ୍ଲାସ୍ରେ ଆମେ ଜାଣିଛନ୍ତି, ବର୍ତ୍ତମାନ ଆମେ ଜାଣିବା ଯେ ପ୍ରକୃତରେ ଶ୍ରୀ ଅରବିନ୍ଦ କିଏ, ସେ କ'ଣ ପାଇଁ ଆସିଛନ୍ତି। ରାଜା ଅଶ୍ୱପତି ରୂପରେ ଆମେ ଅବଶ୍ୟ ଏଠି ବର୍ଣ୍ଣନା କରୁଛନ୍ତି, କ'ଣ ପାଇଁ ଆସିଛନ୍ତି, ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ, ତାଙ୍କ ଜୀବନର ଯେଉଁ କାର୍ଯ୍ୟ କରିବାର ସତ୍ୟ କ'ଣ, ସେ ପ୍ରକୃତରେ କ'ଣ କରିବାକୁ ଚାହୁଁଛନ୍ତି। କାରଣ ଆମେ ଯେତିକି ଆଉଟୱାର୍ଡଲି ସୁପରଫିସିଆଲି ବାହ୍ୟ ଭାବରେ ଯାହା ଜାଣିଛନ୍ତି ତାହା ହେଉଛି ମାତ୍ର ସମୁଦ୍ରକୁ ସଂକେତ, ମାନେ ଯେମିତି ସଂଖ୍ୟା ପାଣି, ବିରାଟ ସମୁଦ୍ର, ଆପଣ କ'ଣ କରିବେ ନା ଯେମିତି ସଂଖ୍ୟା ପାଣି ନେଇ ଆସିବେ, ଆଞ୍ଜୁଳାଇ ପାଣି ନେଇ ଆସିବେ, ମୁଁ ସମୁଦ୍ରଟାକୁ ଯେମିତି କ'ଣ କରିଛି ନା ମୋ ଚଳୁରେ ମୋ ହାତରେ ମୁଁ ଧରି ରଖିଛି, ଯେମିତି କଥା ଶ୍ରୀ ଅରବିନ୍ଦକୁ ଆମେ ଯେତିକି ବାଟ ଜାଣିଛୁ ସେ ହେଉଛି ସେଇଆ, ଆଉ କିଛି ନାହିଁ। ସମୁଦ୍ର ଯାହାର ଆଦି ନାହିଁ ଅନ୍ତ ନାହିଁ, ଯାହାର ଗଭୀରତା ମାପି ହେବ ନାହିଁ, ଯାହାର ବିଶାଳତା ଉପରେ କଳ୍ପନା କରି ଆସିବନି, ତେଣୁ ତାକୁ ଆମେ କ'ଣ କରୁଛୁ ନା ଆଞ୍ଜୁଳାଇ ପାଣି କିମ୍ବା ବୋତଲରେ ଗୋଟେ ପାଣି କି ଗ୍ଲାସରେ ଗୋଟେ ପାଣି ମଗେ ପାଣି ଆଣିକରି କହୁଛୁ ଯେ ସମୁଦ୍ରଟା ଆରି ଭିତରେ ରହିଛି, ଯାହା ତାହା ହେଉଛି ସତ୍ୟ କଥା। କାରଣ ସେଇଥିପାଇଁ ମା କହିଲେ, ହୁ କ୍ୟାନ୍ ଅଣ୍ଡରଷ୍ଟାଣ୍ଡ ଶ୍ରୀଅରବିନ୍ଦ, ଶ୍ରୀଅରବିନ୍ଦକୁ କିଏ ବୁଝିପାରିବ, ହି ଇଜ୍ ଆଡଭାନ୍ସଡ୍ ଆଜ୍ ଦ ୟୁନିଭର୍ସ, ବିଶ୍ୱଠାରୁ ସେ ଆହୁରି ବିଶାଳ, ହିଜ୍ ଟିଚିଂସ୍ ଆର୍ ଲିମିଟ୍ଲେସ୍, ଯାହା ତାଙ୍କ ଯେଉଁ ଶିକ୍ଷା ତାହା ଅସୀମ। ପ୍ରକୃତରେ ଶ୍ରୀଅରବିନ୍ଦ ହେଉଛନ୍ତି ସେଇଆ। ତିନୋଟି ଲାଇନ୍ ଆମେ ପଢ଼ିବା, ତାପରେ ଆମେ ବିକ୍ଷିପ୍ତ ଭାବରେ ଆମେ ଯିବା। ହିଜ୍ ସୋଲ୍ ଲିଭ୍ଡ ଆଜ୍ ଇଟର୍ନିଟିଜ୍ ଡେଲିଗେଟ୍। ଆମେ ତ ଏପର୍ଯ୍ୟନ୍ତ ସୋଲ୍ କ'ଣ ଚିହ୍ନିନୁ, ମୁଁ ଜାଣିନି, ଆପଣମାନେ ତ ଟିକେ ଟିକେ ଜାଣିଛନ୍ତି ଆ ଭିତରେ, କିନ୍ତୁ କେତେ ଦିନ, କେତେ ଜଣ ଆପଣ ଆତ୍ମାର ବା ଚୈତ୍ୟସତ୍ତାକୁ ନେଇକରି ବଞ୍ଚିଲେଣି, ଚୈତ୍ୟସତ୍ତାକୁ ବାହାରକୁ ଆଣିଲେଣି, କେବଳ ଆପଣମାନେ ଜାଣିଥିବେ, ନଚେତ୍ ମା ଜାଣିଥିବେ, ନହେଲେ ଅନ୍ୟ କିଛି ନାହିଁ। ଚୈତ୍ୟସତ୍ତା ଜାଣିଥିବ ମୁଁ ପ୍ରକୃତରେ କେଉଁଠି ଅଛି, ମା ଜାଣିଛନ୍ତି, ଏବଂ ତାଙ୍କରି କୃପା ବିନା ଚୈତ୍ୟସତ୍ତା ବାହାରି ଆସୁଛି। ଏଠି ଲେଖୁ ତାଙ୍କ ନିଜ ବିଷୟରେ ସେ ଲେଖୁଛନ୍ତି, ଯେଉଁ ଲେଖିଛନ୍ତି ଯେଉଁଠି ଏଠି ଅଶ୍ୱପତିଙ୍କୁ ନେଇକରି, ହିଜ୍ ସୋଲ୍ ଲିଭ୍ଡ ଆଜ୍ ଇଟର୍ନିଟିଜ୍ ଡେଲିଗେଟ୍। ଶାଶ୍ୱତଙ୍କର ପ୍ରତିନିଧି ଭାବରେ ସେ ଏଠି ନିବାସ କରୁଛି। ହିଜ୍ ୱିଲ୍ ଏ ହଣ୍ଟର୍ ଇନ୍ ଦ ଟ୍ରାଏଲ୍ସ ଅଫ୍ ଲାଇଫ୍। ତାଙ୍କର ଯେଉଁ ମନ, ଯେଉଁ ତାଙ୍କ ଯେଉଁ ଅନ୍ତରାତ୍ମା ସୋଲ୍ ପରେ ଆସିଲା ମାଇଣ୍ଡ, ତାଙ୍କର ଉର୍ଦ୍ଧ୍ୱଗାମୀ କ'ଣ ହେଉଛନ୍ତି, ମନ ତାଙ୍କର ହେଉଛି କ'ଣ, ଉର୍ଦ୍ଧ୍ୱଗାମୀ ଅଗ୍ନିଶିଖା ସବୁ ସଦୃଶ, ଯିଏକି କ'ଣ ହେଉଛନ୍ତି ଦିଉଲୋକକୁ କ'ଣ କରୁଛନ୍ତି, ଜର୍ଜରିତ କରୁଥିଲା। ହିଜ୍ ୱିଲ୍ ଏ ହଣ୍ଟର୍ ଇନ୍ ଦ ଟ୍ରାଏଲ୍ସ ଅଫ୍ ଲାଇଟ୍, ବା ତାଙ୍କର ଯେଉଁ ସଂକଳ୍ପ ଶକ୍ତି ଥିଲା, ଶିକାରୀ ସଦୃଶ ଆଲୋକର ପାଦଚିହ୍ନ ଅନୁସରଣ କରୁଥିଲା। ଯେମିତି ଶିକାରୀ ଯେତେବେଳେ ଯାଏ କ'ଣ ହେଉଛି, ମାନେ ଆଗରେ ଯାଇଥିବା ଯାହାକୁ ସେ ଫଲୋ କରୁଛି, ତାର ପାଦ ଶବ୍ଦ ଦେଖିଥିବ, କେଉଁଠି ପଡ଼ିଛି, କେଉଁଠି ଛାପ ପଡ଼ି, ତାକୁ ଯଦି ଖୋଜିକରି ଯାଏ, ସେଇଭଳିଆ ତାଙ୍କର ସଂକଳ୍ପ ଶକ୍ତି ଥିଲା। ତେଣୁ ଭାବି ଦେଖନ୍ତୁ ଶ୍ରୀ ଅରବିନ୍ଦ କିଏ, ସେ ଏଇଥିରୁ କେମିତି କ'ଣ ଜାଣିବେ, ଧୀରେ ଧୀରେ ଯିବା। ଯାହା ହଉ, ଆଜି ଆମେ ଯାହା ବର୍ତ୍ତମାନ ପାଠ ପଢ଼ିବାକୁ ଯିବା ତାହା ହେଉଛି, ଗତକାଲି ଆମେ ଯେଉଁଠି ଛାଡ଼ିଥିଲେ ସେଇ ହେଉଛି ଏମିତିକା, କିନ୍ତୁ ପ୍ରକୃତରେ ଆପଣମାନେ ଆଟେଣ୍ଡ କରୁଛନ୍ତି କିଛି ଦିନ ପର୍ଯ୍ୟନ୍ତ, ମାନେ କିଛି ଦିନ କହି ହେବ ନାହିଁ ଆମେ କେତେ ଦିନ ପର୍ଯ୍ୟନ୍ତ ଯାଇପାରିବା। ଆମେ ଯେଉଁ ରେଟ୍ରେ ପଢ଼ୁଛୁ, ତାପରେ ଶ୍ରୀ ଅରବିନ୍ଦଙ୍କର ମାଆଙ୍କୁ ଜାଣିବା ପାଇଁ ଯେତେବେଳେ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ଗଲାବେଳକୁ ହୁଏତ ମୁଁ ଜାଣିନି ଆମକୁ କେତେ ବର୍ଷ ଲାଗିଯାଇଥିବେ, କିନ୍ତୁ ଅନ୍ତତଃ ତା ଭିତରେ ଏତିକି କେବଳ ଜାଣିବା ଯେ ପ୍ରଭୁ କିଏ, ସେ କ'ଣ ସାଧନା କରିଛନ୍ତି, କେମିତି ଯାଇଛନ୍ତି, ତାଙ୍କ ସାଧନାର ଅଂଶ ସବୁ କ'ଣ ଥିଲା, ତାଙ୍କ ମିଶନ କ'ଣ ଥିଲା, ଭିଜନ କ'ଣ ଥିଲା, ଏଇଆକୁ ଦେଖିସାରିଲା ପରେ, ଜାଣିସାରିଲା ପରେ ହୁଏତ ଆପଣ ଏଇଠି ବି ୟାକୁ ଶୁଣିଲା ଭିତରେ ବି ହାଫ୍ ଡିଭାଇନ୍ ହେଇଯିବା କଥା, ଅର୍ଦ୍ଧା ଦେବତା ହେଇଯିବା କଥା। କାରଣ ଭଗବାନଙ୍କର ସେଇ ସ୍ପାର୍କ ଯିଏକି ଆପଣଙ୍କ ଭିତରେ ଆତ୍ମରୂପେ ନିବାସ କରୁଛି, ସେ ୱେଡ୍ ପ୍ରମିନାଣ୍ଟ। ତେଣୁ ଯଦି ତାକୁ ସାମାନ୍ୟତମ ଯେମିତି ମଞ୍ଜିଟା ପୋତା ହେଇଛି, ଏକ୍ସାମ୍ପଲ୍ ନିଅନ୍ତୁ, ମଞ୍ଜିଟା ପୋତା ହେଇଛି, ପୋତା ହେଇକିରି ରହିଛି କିନ୍ତୁ ବାହାରି ପାରୁନି, କାହିଁକି ନା ପାଣି ପଡ଼ିନି, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଇଯିବ ଠିକ୍ କ୍ଲାଇମେଟ୍ରେ ଯେତେବେଳେ ଆସିକରି ପହଞ୍ଚିଯିବ, ସେକେଣ୍ଡ ଜିନିଷ କ'ଣ ହେବ, ତାତେ ଟିକେ ପାଣି ପଡ଼ିବ, ପାଣି ପଡ଼ିସାରିଲା ପରେ ସେତେବେଳେ ଓଦା ହେବା ଆରମ୍ଭ କରିବ, ତା ଭିତରେ ଦେଖିବେ ଅଙ୍କୁରୋଦ୍ଗମ ହେବ, ନିଶ୍ଚିତ ଭାବରେ ବୀଜଟାରୁ ଗଛଟା ଉଠିବା ଆରମ୍ଭ କରିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସେଇଭଳିଆ ଯେତେବେଳେ ସେଠି ଗଛର ଅବସ୍ଥା, ମଞ୍ଜିଟା ଯେମିତି ମାଟି ତଳେ ପୋତା ହେଇଛି, ତାର ଯେମିତି ସେ କ'ଣ କରୁଛି, ପବନ ପାଉନି, ଏୟାର ପାଉନି, ପାଣି ପାଉନି, କ୍ଲାଇମେଟ୍ଟା ମଧ୍ୟ ଠିକ୍ ରହୁନି, ଯେଉଁ ସିଜିନ୍ରେ ଘୋପଳିବା କଥା ସେ ସିଜିନ୍ଟା ଆସୁନି, ତେଣୁ ସିଏ ଯେମିତି କ'ଣ କରୁଛି ନା ଗଛର ଭୃଣ ଭିତରେ, ତା ଭିତରେ ଯେତେ ସମ୍ଭାବନାଟା, ଗଛର ସମ୍ଭାବନା ଯେମିତି ମଞ୍ଜି ଭିତରେ ଲୁଚିକି ରହିଛି, ଠିକ୍ ସେଇଭଳିଆ ଆପଣମାନଙ୍କ ଭିତରେ, ପ୍ରତ୍ୟେକଙ୍କ ଭିତରେ ସୁପର ହ୍ୟୁମାନର ସିଡ୍ଟା ରହିଛି, ମାନେ ଅତିମାନବର ମଞ୍ଜିଟା ବିପୋତା ହେଇକିରି ରହିଛି, କେବଳ ଆପଣ ତାକୁ ଯେମିତି ମଞ୍ଜିଟାକୁ ଯେମିତି ମଞ୍ଜୁଟାକୁ ଯେମିତି ବଢ଼େଇକିରି ଯେମିତି ଗଛ କରୁଛନ୍ତି, ବିରାଟ ଗଛ କରୁଛନ୍ତି, ଫୁଲ ଫଳ
ପାଉଛନ୍ତି, ପତ୍ର ପାଉଛନ୍ତି, ଛାୟା ପାଉଛନ୍ତି, ଯେମିତି ପାଉଛନ୍ତି ଠିକ ସେଇଭଳିଆ ଆପଣମାନଙ୍କ ଭିତରେ ଯୋଉ ସୁପର ହ୍ୟୁମାନ ମଞ୍ଜିଟା ଅଛି ତାକୁ ଯଦି ଆପଣ ଜାଗ୍ରତ କରିପାରିବେ ତାହେଲେ ଆପଣ ସୁପରମ୍ୟାନ ହେଇଯିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ପ୍ରଶ୍ନ ଆସୁଛି ଆମେ ପ୍ରକୃତରେ ସେଥିପାଇଁ ଯୋଗ୍ୟ ହେଲୁଣି କି? ପୂଜା କରିବା, ପାଠଚକ୍ର କରିବା, ପାଠଚକ୍ରରେ ବସିବା କିଛି ଅସୁବିଧା ନାହିଁ, କିନ୍ତୁ ଆମେ ପ୍ରକୃତରେ ଏଥିପାଇଁ ଯୋଗ୍ୟ ହେଲୁନି କି? ଯିବା ପାଇଁ ଆମେ ପ୍ରସ୍ତୁତ ହେଲୁନି କି? ସେଇ ସାଧନାରେ ଆମେ ଚାଲିଛନ୍ତି କି? ଏଇ ଯୋଉ ଆମେ ନିଜେ ନିଜର ପରିଚୟ ପାଇଲୁଣି କି? ଯଦି ବା ପଚାରିବି ଆପଣମାନେ ଏଠି ଯେତେବେଳେ ଯୋଉମାନେ ଅଛନ୍ତି ମୋତେ ବି ମିଶେଇକିରି, ତୁମର ପରିଚୟ କ'ଣ? ନା ମୋ ପରିଚୟ ଏଇଆ, ମୁଁ ଏଇଠି ରହୁଛି, ମୋ ବାପା ନାଁ ହେଉଛି ଏଇଆ, ମୋ ସ୍ୱାମୀ ନାଁ ଏଇଆ, ମୋ ଏଇଆ ସବୁ, ଏଇ ହେଉଛି ଆମ ପରିଚୟ। ପ୍ରକୃତରେ ସେ ଆମ ପରିଚୟ ହିଁ ନୁହଁ, ଜମା ପରିଚୟ ନୁହେଁ। ସେଟା କେବଳ ଆସିବା ପାଇଁ ଗୋଟେ ଗୋଟେ ମାଧ୍ୟମ, ତେଣୁ ମା ବାପାଙ୍କର ଆବଶ୍ୟକତା ହେଲା ଫର ଦ ଟାଇମ୍ ବିଙ୍ଗ ଏଇ ପ୍ରୋସେସ୍ରେ ଯେତେବେଳେ ହେଉଛି, ତେଣୁ ଆମେ ହେଉଛୁ ସେଇ ସେଇ ହେଉଛି ଗୋଟିଏ ମାଧ୍ୟମ, ନଚେତ ପ୍ରକୃତରେ ଇଏ ଆମର ପରିଚୟ ନୁହେଁ। ବାପା କେବେ ଭାବିବ ନାହିଁ ଯେ ମୁଁ ତାକୁ ଜନ୍ମ ଦେଇଛି ବୋଲିକିରି କର୍ତ୍ତବ୍ୟ ଅଛି, ପୁଅ କେବେ ଭାବିବ ନାହିଁ ଯେ ମୋ ବାପା ମୋ ପାଇଁ କର୍ତ୍ତବ୍ୟ କରିଥିଲା କି ମା ମୋ ପାଇଁ ରୋଷେଇ କରି ଦେଇଥିଲା ମାନେ ମୁଁ ତାଙ୍କ ପାଇଁ ଉତ୍ତରଦାୟୀ, ଏସବୁ ଜିନିଷ ନାହିଁ। କାରଣ ଆପଣ ହେଉଛନ୍ତି ଗୋଟେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସୋଲ, ଭଗବାନ ଯେତେବେଳେ ଯାହାକୁ ଆଣିଛନ୍ତି, ବାପାଙ୍କୁ ଆଣନ୍ତୁ, ମାଆଙ୍କୁ ଆଣନ୍ତୁ, ନିଜକୁ ଆଣନ୍ତୁ, ନିଜ ପୁଅ ଝିଅକୁ ଆଣନ୍ତୁ, ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ପଛରେ ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ ଆପଣ ଭାବନ୍ତୁନି ମୋର ଦାୟିତ୍ୱ ଅଛି, ସିଏ କହୁଛି ମୋର ଉତ୍ତରଦାୟିତ୍ୱ ଅଛି, ମୁଁ ପ୍ରଶ୍ନ ପଚାରିବି ସିଏ ଉତ୍ତର ଦେବ, ଏମିତିକା ଜିନିଷ କେବେ ମୁଣ୍ଡକୁ ଆଣନ୍ତୁନି। ଆପଣ ଆସିଛନ୍ତି ଗୋଟେ କାମ କରିବା ପାଇଁ, ଇଏ ହେଉଛି ସବୁ କ'ଣ ବାଟରେ ପଡୁଥିବା ଗୋଟେ ଗୋଟେ ସ୍ମୃତିର ପାଦଚିହ୍ନ, କର୍ତ୍ତବ୍ୟ କରି ଚାଲିବେ। କିନ୍ତୁ ମୁଖ୍ୟ କର୍ତ୍ତବ୍ୟ ହେଉଛି ଡିଭାଇନ୍ ପାୱାର, ମୁଖ୍ୟ କର୍ତ୍ତବ୍ୟ ହେଉଛି ନିଜକୁ ବଦଳେଇବେ, ମୁଖ୍ୟ କର୍ତ୍ତବ୍ୟ ହେଉଛି ଅତିମାନବ ହେବେ। ନଚେତ ଇଏ ଯୋଉ ଜୀବନ ଝାଡୁ ମାରି ମାରି କାମ କରି କରି ପୁଅ ଝିଅଙ୍କ କଥା ବୁଝିପାରି, ଝିଅ ଝିଅଙ୍କ କଥା ବୁଝୁ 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 ସାରା ଜୀବନ ଏମିତି ଏମିତି ଚାଲିଯାଇଥିବ, ତଥାପି ଦେଖିଲା ବେଳକୁ କ'ଣ ଯୋଉ ପାଇଁ ଆମେ ଆସିଛୁ ତମ ଉଦ୍ଦେଶ୍ୟ ଯାହା ସେ କେବେ ବି ଫୁଲଫିଲ୍ ହେଇନଥିବ। କେତେ ଜନ୍ମ ଯିବ, ଅନେକ ଜନ୍ମ ଅତିକ୍ରମ କରିକି ଆସିକିରି ବର୍ତ୍ତମାନ କ'ଣ ହଉଛି ନା ହାଣ୍ଡିକଡା ଭିତରେ ଜଣେ ବାପା ମାନେ ଅଛନ୍ତି, ନଚେତ ତାଙ୍କର ସ୍ୱାମୀମାନେ ଅଛନ୍ତି କ'ଣ ନା ପରିବା କିଣିବା ଭିତରେ ଅଛନ୍ତି, ଏହା ଟିଭି ଦେଖିବା ବ୍ୟତୀତ ତା ଭିତରୁ ଅନ୍ୟ ଆଡ଼କୁ ଆସି ଯାଇନାହାନ୍ତି। କେତେ ଲକ୍ଷ ଜନ୍ମ ଆଉ ଚାଲିବ ଅତିମାନ ଭାବ ପାଇଁ, ଯୋଉ ସ୍ୱପ୍ନ ଦେଖୁଛନ୍ତି, ଯୋଉ ପଢୁଛନ୍ତି, ଯୋଉ ପାଠଚକ୍ର କରୁଛନ୍ତି, କେତେ ଲକ୍ଷ ଜନ୍ମ ଜାଣିକି ଲାଗିବ। ତେଣୁ ଯାହା ଯାଇଛି ଆଉ ସେ ଫେରିବନି, ଭୁଲି ଯାଆନ୍ତୁ, ଛାଡ଼ି ଦିଅନ୍ତୁ, ସେ ଚାଲିଗଲା। ଅନ୍ତତଃ ଯୋଉ ଷ୍ଟେପ୍ରେ ଅଛନ୍ତି ଏଇଠୁ ବର୍ତ୍ତମାନ ଆରମ୍ଭ କରନ୍ତୁ, ତା ଆମେ ପଢିବା। ଗତକାଲି ଆମେ ଯୋଉ ପଢିଥିଲେ ପେଜ୍ 22 କ'ଣ ପଢିଥିଲେ, ଆନ୍ ଆର୍କିଭିଷ୍ଟ ଅଫ୍ ଦ ସିମ୍ବଲ୍ସ ଅଫ୍ ଦ ବିୟଣ୍ଡ ଏ ଟ୍ରେଜରର୍ ଅଫ୍ ସୁପର ହ୍ୟୁମାନ୍ ଡ୍ରିମ୍ସ ହି ବୋର୍ ଦ ଷ୍ଟାମ୍ପ ଅଫ୍ ମାଇଟି ମେମୋରିଜ୍ ଆଣ୍ଡ ସେଡ୍ ଦେ ଆର୍ ଗ୍ରାଣ୍ଡିଓଜ୍ ରେ ଅନ୍ ହ୍ୟୁମାନ୍ ଲାଇଫ୍। ଏ ଚାରୋଟି ଲାଇନ୍ ପର୍ଯ୍ୟନ୍ତ ଆମେ ପଢିଥିଲା, ପେଜ୍ 22 ଯଦି ବହି ଆପଣଙ୍କ ପାଖରେ ଥିବ ଦେଖିବେ। ଅଶ୍ୱପତି ହେଲେ ବିଶ୍ୱତୀତ ପ୍ରତୀକାବଳୀର ତତ୍ତ୍ୱାବଧାରକ, ଆର୍କିଭିଷ୍ଟ ତତ୍ତ୍ୱ ନିଅନ୍ତି ଯିଏ, କାହାର ସିମ୍ବଲ୍ସ ଅଫ୍ ଦ ବିୟଣ୍ଡ, ଇଏ ପୃଥିବୀ ଭିତରେ ବଞ୍ଚିଥିବା ମଣିଷ, ଇଏ ଯୋଉ ଜୀବନ ଶୈଳୀ ନେଇ ବଞ୍ଚୁଥିବା ମଣିଷ ପାଇଁ ନୁହେଁ, ଓ କାହାର ନା ବିଶ୍ୱତୀତ ପ୍ରତୀକ ମାନଙ୍କର ସେ ହେଉଛନ୍ତି ତତ୍ତ୍ୱାବଧାରକ। ଆଉ କ'ଣ କହୁଛନ୍ତି, ଏ ଟ୍ରେଜର ପୁଣି ଅତିମାନବୀୟ ସ୍ୱପ୍ନାବଳୀର ସେ ହେଉଛନ୍ତି ରକ୍ଷକ, ସୁପର ହ୍ୟୁମାନ୍ ଡ୍ରିମ୍ସ। ସୁପର ହ୍ୟୁମାନ୍ ଡ୍ରିମ୍ସ ଆପଣ କଳ୍ପନା କରିପାରିବେନି, ସ୍ୱପ୍ନର ଅବସ୍ଥା ଆମେ ଜାଣୁ, ଦିନେ ଦିନେ ବସିକି ସ୍ୱପ୍ନ ଦେଖୁଥିବୁ, କିଛି କେଉଁଠି ନଥିବ, ଭାବୁଥିବେ ଆମେ କ'ଣ କ'ଣ ହବା, ସବୁ ଏମିତି ହବ, ସେମିତି ହବ, ଯିବା ସ୍ୱପ୍ନ ଆମେ ଦେଖୁଛୁ, କିନ୍ତୁ ପ୍ରକୃତରେ ସ୍ୱପ୍ନ ନାହିଁ। ଏତେ ସ୍ୱପ୍ନକୁ ରାତି ନାହିଁ, ନା ଏତେ ରାତିକୁ ସ୍ୱପ୍ନ ନାହିଁ, କେଉଁଟା ଆପଣଙ୍କ ପାଖରେ ଜୀବନ ଆପଣ ଚିନ୍ତା କରିବେ, ଏତେ ରାତିକୁ ସ୍ୱପ୍ନ ନାହିଁ, ରାତି ବିରାଟ ପଡ଼ିଛି, କିନ୍ତୁ ତାକୁ ଶୋଇବା ପାଇଁ ମୋର ତାକୁ ସ୍ୱପ୍ନ ଦେଖିବା ପାଇଁ ଆସୁ, ସ୍ୱପ୍ନ ଦେବାକୁ ଆସୁନି। ଆଉ ଗୋଟେ ଗୋଟେ ଲୋକ କହୁଛନ୍ତି ସ୍ୱପ୍ନ ଏତେ ମୋ ପାଖରେ ଯେ ତାକୁ ରାତି ସରିଯାଉଛି କେତେବେଳେ ମୁଁ ଜାଣିନି। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛି, ଗୋଟେ ସମୟରେ ଆସିକିରି ପହଞ୍ଚିଲି, ଗୋଟେ ଜାଗା ଯାଇକିରି ପହଞ୍ଚିଥିଲି, ଜଣେ ଅପା ଥିଲା, ତା ପୁଅଟା ବି ଅଛି, ମୁଁ ସେଟା ତାପରେ ଏମିତି କ'ଣ କଥାବାର୍ତ୍ତା ହଉ, ନୂଆ ନୂଆ ଯାଇଥାଏ, ମୁଁ ସେଟା ତାକୁ ପଚାରିଲି, ମୁଁ କହିଲି ଆପଣ ଏଠି ଅଛନ୍ତି ସେ ଭାଇଙ୍କ ପାଖକୁ ସହିତ ଭାଇ ଆସୁଛନ୍ତି ନା ନାହିଁ? ସେ ମୋତେ ସାଙ୍ଗେ ସାଙ୍ଗେ ମାନେ ଇନଷ୍ଟାଣ୍ଟଲି ଫ୍ରିକୁଏଣ୍ଟଲି ସ୍ପଣ୍ଟାନିୟସ୍ଲି କହୁଛନ୍ତି, ଆରେ ସେ ଭାଇ କାହିଁ? ମୁଁ ଆଉ ପଚାରିବାକୁ ଉତ୍ତର ଆଉ ତାପରେ କ୍ୱେଶ୍ଚିନ୍ ପଚାରିବାକୁ ମୋ ପାଖରେ ନଥିଲା, କି ମୁଁ ଫେରି ଚାହୁଁନଥିଲି ଯେ ଆଉ ତା ଅତୀତ ଭିତରକୁ ଯିବା ପାଇଁ, ଆରେ ସେ ଭାଇ କାହିଁ? ତା ବି ମଧ୍ୟ ହେଉଛି ଗୋଟେ ଜୀବନର ଉଦ୍ଦେଶ୍ୟ। ଉଦାହରଣଟିଏ ନେଲେ ଆପଣ ଭଲ ଭାବରେ ବୁଝିପାରିବେ, ଯେ ଗୋଟେ ସିଂହି ଥିଲା, ସିଂହି ମାନେ ସିଂହ ମାନେ ଲେଡି ସିଂହ, ସିଂହି ବୁଝିପାରୁଥିବେ ଆପଣମାନେ, ଜଙ୍ଗଲ ପାଖାପାଖି ଆପଣଙ୍କର ସବୁ ଅଛି, ସ୍କୁଲ ଫୁଲ ସବୁ ଅଛି, ଆପଣମାନେ ସବୁ ବୁଝିପାରୁଥିବେ। ତେଣୁ ଗୋଟେ ସିଂହି ଥିଲା, ସେଠୁ କ'ଣ କଲା, ଦିନେ ଗଲା ଶିକାର କରି ଖାଇବା ପାଇଁ, ସେଠୁ ଯାଇକି ପହଞ୍ଚିଲା, ବାଟରେ ଗଲା, ବୁଲିଲା, ଦିନ ସାରା ବୁଲିଲା, କେହି ମିଳିଲେନି, ସେଠୁ ସନ୍ଧ୍ୟାବେଳକୁ ଆସିକରି ପହଞ୍ଚୁଛି ଯେ ଆଜି ତ ଖାଇବାର ନାହିଁ, ଠିକ୍ ଅଛି, ଶୋଇପଡ଼ିବା, କାଲି ସକାଳେ ଦେଖାଯିବ। ଏଇ ସମୟରେ ଦେଖିଲା ବେଳକୁ ଗୋଟେ ହରିଣ ପଲଟାଇ ଯାଉଥିଲେ, ଯେତେବେଳେ ସେମାନେ ଦେଖିଲେ ସିଂହର ବାସ୍ନା ଦେଖିଦେଲେ, ଇଏ କୁଆଡ଼େ କିଲକିଲା ମାରି ଦୌଡ଼ିକି ପଳାଇଲେ, କିନ୍ତୁ ଗୋଟିଏ ସିଂହ ଛୁଆଟାଏ ରହିଗଲା, ସେ ଦୌଡ଼ିକି ଯାଇପାରିଲା ନାହିଁ, କାରଣ ସିଏ ଜାଣିନି ସିଂହ କ'ଣ ଖାଦ୍ୟ, କ'ଣ ଖାଦକ, କ'ଣ ଖାଇଦେବା, କ'ଣ ଏସବୁ ଜାଣିନି। ଛୋଟ ପିଲା ତା ଭିତରେ ଏତେ ନିଷ୍ଠୁର ମାନେ କ'ଣ ନିଷ୍ଠୁର ଚିନ୍ତାଧାରା ତା ଭିତରକୁ ପ୍ରବେଶ କରିନି, ରହିଗଲା ରହିଗଲା ଯେତେବେଳେ ସିଂହି ତାକୁ ଯାଇକି ଧରି ପକାଇଲା, କାରଣ ସେ ଦେଖିଲା ଆପଣ ସହିତ ତାପରେ ପଚାରିବେ କାହିଁକି ସେମାନଙ୍କୁ ଚେଷ୍ଟା କରିକି ଆଗକୁ କାହିଁ ଧରାହେଲା ନା। ମୋର ଷ୍ଟୋରି ହେଉଛି ଏତିକି ବାଟ, ମୁଁ କାହାଣୀ କହିବି, ମୋ ସେଇ ସିଂହ ଛୁଆଟାକୁ ଧରିବାର ଆବଶ୍ୟକତା ଥିଲା, ସେ ସିଂହ ଛୁଆ ଉପରେ ମୋର କାହାଣୀ।
ତେଣୁ ସେ କଣ କଲା ସବୁ ପଳେଇ ଗଲା ପରେ ତେଣୁ ତାକୁ ଧରିଲା, ଧରିକିରି ପୁରା ପ୍ରବଳ ତ ଭୋକ ଦିନ ସାରା ଖାଇନି, ତାକୁ ଯାଉଥିଲା ଖାଇବା ପାଇଁ। ତ ସେ ତା ମୁଣ୍ଡରେ ଗୋଟେ ଭାବିଲା, ଖାଇଦେଇଥିଲେ ଆଉ ଷ୍ଟୋରି କହିବା ପଡ଼ିନଥାନ୍ତା। ସେ ତାକୁ କହିଲା, ମୁଁ ସେଇଟା ଭାବିଲା ତୁ ଖାଇଦେଲେ ତ ମୋ ପେଟ ପୁରିବନି, ଇଆଡ଼ି ଗୋଟିଏ ଛୁଆଟା ହେଇଛି ମାନେ କଣ ଯେମିତି କଣ ହାତୀ କି ହୋମିଓପାତି, ତେଣୁ ଇଏ ତ ମୋର କିଛି କାମରେ ଲାଗିବନି, ତେଣୁ ମୁଁ କଣ କରିବି, ତେଣୁ ବେଟର ହଉଛି ଗୋଟେ କାମ କରିବାକୁ ନେଇକି ରଖିବା, ଦେଖିବା କଣ ହଉଛି କାଲି ସକାଳେ। ତା ଘରକୁ ନେଇଗଲା, ତା ପରଦିନ ସକାଳେ ଏକୁ ଗଲା, ସେତେବେଳେ ବସି ଭାବିଲା କହିଲା ଏଟା ଖାଇଲେ କିଛି ପେଟ ପୁରିବନି କି ମୋ ସ୍ୱାମୀ ଯୋଉ ସିଂହର ମଧ୍ୟ ପେଟ ପୁରିବନି, ହେଲା ତାକୁ ଖେଳୁଥାଉ ଆଉ। ତା ପ୍ରେମରେ ପଡ଼ିଗଲା, ସେଟା ଯେମିତି ପ୍ରେମରେ ପଡ଼ିଗଲା ତେଣୁ ତା ଦୁଇ ଜଣଙ୍କ ମିଶିଲେ ଏଇ ଯୋଉ ସିଂହୀ ଆଉ ସେପଟରେ ହଉଛି ତାର ସେ ଯୋଉ ହରିଣ ଛୁଆ, କହୁଛ କିଆ ହରିଣ ଛୁଆ ମା ପାଖରେ ହୋଇଛି ପିଆ, ତା ଦୁଇ ଜଣଙ୍କ ଭିତରେ ପ୍ରେମ ହେଇଗଲା। ପ୍ରେମ ହେଇଗଲା ମାନେ ଦୁଇ ଜଣ ଯାକ କେହି କାହାକୁ ନ ଦେଖିକି ରହି ପାରିଲେନି। ସିଂହୀ ସେଠୁ କଣ କଲା, ଯେତେବେଳେ ଯିବ ତା ପଛେ ପଛେ ହରିଣ ଛୁଆ ଯିବ, ହରିଣ ଛୁଆ ଯୁଆଡ଼େ ଖେଳିବାକୁ ଗଲା ତା ପଛରେ ସିଂହୀ ବି ଦୌଡ଼ିଲା। ତେଣୁ ଦୁଇ ଜଣଙ୍କର ଅନାବିଳ ପ୍ରେମର ଗୋଟେ ବିରାଟ ମାନେ କଣ ହଉଛି ସ୍ରୋତ, ବିରାଟ ମାନେ ଗୋଟେ ଯୋଉ ଇଏ କନେକ୍ଟିଂ ଲିଙ୍କ ଗୋଟେ ତିଆରି ହେଇଗଲା, ଗୋଟେ ବିରାଟ ପୋଲଟାଏ ତିଆରି ହେଇଗଲା, ଯାହାଫଳରେ କଣ ହେଲା ଲାଭ ଅପେକ୍ଷା କ୍ଷତି ଅଧିକ ହେଲା। ସିଂହୀ ଆଉ ସିଂହ ଖାଇଲା ନା କଣ, ନା ମାଂସ ଖାଇଲା ନା କି ସହଜେ ହରିଣ ସେ କେମିତି ମାନେ ସିଂହୀ ଆଉ କଣ କହୁଛି ମାଂସ ଖାଇଲା ନା, ଇଏ ବି ମଧ୍ୟ ଖାଇଲା, ଯେତେବେଳେ ସିଂହୀ ତାର ଘାସ ଖାଉନି ତାହେଲେ ମୁଁ କେମିତି ଖାଇବି, ତେଣୁ ଦୁଇ ଜଣ ଯାକ ଉପାସ ରହିଲେ, ଚୋଟ ଲାଗେ ସିନେ ମେ ଦର୍ଦ ବୁଝେ ହୁଏ। ତେଣୁ ସିଂହୀ ଭାବୁଛି କଣ ନା ମୋ ଛୁଆଟା ଯେତେବେଳେ ମାନେ ମାଂସ ନ ଖାଉଛି ସିଏ ହଉଛି ମାନେ ହଉଛି କଣ ହର୍ବିଭରସ ଘାସ ଖାଉଛି, ତେଣୁ ମୁଁ କାହିଁକି ମାଂସ ଖାଇବି। ଛୁଆଟା ବସି ଭାବୁଛି ମୋ ମାଆଟା ଯେତେବେଳେ ଖାଉଛି ମାଂସ ଖାଉନି ମୋ ପାଇଁ, ମୁଁ ଘାସ କାହିଁକି ଖାଇବି, ଦୁଇ ଜଣ ଯାକ ଉପାସ କରିବା ରହିଲେ। ତେଣୁ ଉପବାସ ରହିଲା ପରେ କଣ ହବ, ଖାଦ୍ୟ ଛାଡ଼ିଦେଲା ପରେ ଶରୀରଟା ଦୁର୍ବଳ ହେଇଗଲା, ପଡ଼ିଲେ କେହି କୁଆଡ଼େ ଆସୁଥିଲା, ରୋଟି କପଡ଼ା ମକାନ ତ ନାହିଁ ଆମର, ସିନା ରୋଟି କପଡ଼ା ମକାନ ପାଇଁ ତାଙ୍କର ହେଉଛି ଖାଦ୍ୟ ପାଇଁ ଯୋଉଠି ଯାହା ଦିନ ଯିଏ ଯୋଉଠି ପାରିଲା ଶୋଇପଡ଼ିଲା, ତାଙ୍କର କିଛି ଚିନ୍ତା ନାହିଁ, ଆଉ ବ୍ୟାଙ୍କ ବାଲାନ୍ସ କରିବା ଦରକାର ନାହିଁ କି ଘର କରିବା ଦରକାର ନାହିଁ, ଖାଲି ଖାଇବା ପାଇଁ ଦିନ ଯାହା ସେମାନେ ବୁଲୁଛନ୍ତି। ତେଣୁ କେହି ଆଉ କାମ କରିବା ପାଇଁ ଶିକାର କରିବା ପାଇଁ ଗଲେ ନା, ଦୁଇ ଜଣ ଯାକ ଦୁର୍ବଳ ହେଇକି ପଡ଼ିଲେ। ସେଠୁ ଗୋଟାଏ ଦିନ ଆକୁ ସବୁ ଲକ୍ଷ୍ୟ କଲା କିଏ, ସେ ନା ସିଂହଟା ଲକ୍ଷ୍ୟ କଲା, କହିଲା ଦୁଇଟା ଯାକ ମରିବେ, କାରଣ ଖାଉନାହାନ୍ତି ପିଉନାହାନ୍ତି କେହି କୁଆଡ଼େ ଯାଉନାହାନ୍ତି ଶିକାର ପାଇଁ ଯାଉନାହାନ୍ତି କି ସେ ଘାସ ଖାଉନାହାନ୍ତି, ତେଣୁ ଦୁଇ ଜାଙ୍କ ମରିବେ ଆଉ। ତେଣୁ ଏଇଭଳିଆ ହେଇକି ବୁଲୁଥାନ୍ତି, ଏମିତି ବୁଲନ୍ତି ଖାଆନ୍ତି ଏମିତି ନଦିନି। ଗୋଟାଏ ଦିନ କହୁଛି ସିଂହୀ କିଛି ବାଟ ତଳକୁ ଗୋଟେ କୁଆଡ଼େ କ'ଣ ବୁଲିବା ପାଇଁ ସକାଳେ ପଳେଇଯାଇଛି, ଆସିକିରି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ଯୋଉ ଛୁଆଟା ଆଉ ନାହିଁ, ଗୋଡ଼େଇଲା ଖୋଜିଲା ଡାକିଲା ଚିତ୍କାର କଲା ନାଁ ଧରିକିରି ଡାକିଲା, କିନ୍ତୁ କୌଣସି ଶବ୍ଦ ପାଇଲା ନା। ମା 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 କେତେ ମୁଁ ଡାକିଲି ମାକୁ ପାଇଲି ନାହିଁ, ଭାଇ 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 କେତେ ମୁଁ ରଡ଼ିଲି ନଦେଲେ ଉତ୍ତର କେହି, ଦେଖିଲି ଅରଣ୍ୟ ଜନ ସମୁଦ୍ରରେ ଦେଖିଲି ଶ୍ମଶାନ ତଟ, ସର୍ବତ୍ର ଦେଖିଲି ମାତୃପାଦ ଚିହ୍ନ ନ ହେଲା ମାତାର ଭେଟ। ଦୌଡ଼ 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 ଥକି ପଡ଼ିଲା, ମାଙ୍କୁ ଆଉ ଛୁଆଟାକୁ ଦେଖା ପାରିଲା, କିନ୍ତୁ ଦେଖୁଛି ଆଉ କ'ଣ କରିବ, ଏମିତି ବୁଲୁ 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 ହଠାତ୍ ଦେଖିଲା ସେ ଯୋଉ ଚଟାଣଟା, ଚଟାଣ ମାନେ ଫ୍ଲୋରଟା ଯୋଉଟାକି ହିଲି ପଥରଟା ପଡ଼ିଥିଲା, ତା ଉପରେ କ'ଣ କହୁଛି ନା କିଛି ରକ୍ତ ଲାଗିଛି, ଟୁକୁରା ଟୁକୁରା ମାଂସ ଖଣ୍ଡ କେଇ ଖଣ୍ଡ ପଡ଼ିଛି। ସେଠୁ ସେ ଜାଣିପାରିଲା ଯେ ମୋ ସ୍ୱାମୀ ସିଂହ ଯିଏ ତାକୁ ମାରି ଖାଇଦେଇଛି, ମନ ଦୁଃଖ କଲା କାନ୍ଦିଲା, କିନ୍ତୁ ଆଉ ତ ଫେରିପାରିବନି, ମାରି ମରିଯାଇଛି ଯିଏ ଆଉ ଫେରିବ କେମିତି। ସିଂହ ଆସି ପହଞ୍ଚିଲା ତାକୁ ଯେତେ ବୁଝେଇଲା ଇଏ ଆଉ ଅଭିମାନ କଲା ଯେ ମୋ ଛୁଆଟାକୁ ତାକୁ ମାରିକି ଖାଇଦେଲୁ। ସେଠୁ ଏଇସବୁ ଯୋଉ ଜିନିଷ ହେଲା ପରେ ସେଠୁ ତାପରେ ସିଂହୀ ଯେତେବେଳେ ଶାନ୍ତି ସବୁଦିନ ତ ଏଇ ଯୋଉ ମାନେ କ'ଣ ତୁମ ରତି ରହୁ ହମ ମନାତେ ରହେ ମଜା ଆଏଗା ଦିନେ କି ଔର କିଏ ଔର ବି ହେ। ତେଣୁ ସିଂହୀ ରାଗୁଛି କାନ୍ଦୁଛି ଶୋଉଛି କାନ୍ଦୁଛି ଛୁଆଟାକୁ ହରେଇକିରି, ସିଂହ ତାକୁ ଖାଇବାର କାରଣ ବୁଝାଉଛି। କିଛି ସମୟ ପରେ ଯେତେବେଳେ ମନ ଶାନ୍ତି ହେଇଗଲା ସିଂହ ତାକୁ ଆସିକିରି ବୁଝାଉଛି, କହିଲା ଦେଖ ଛୋଟ ପିଲାଟା ଯେତେବେଳେ ତୁ ପୁଅ ସୁଗୁଡ଼ା ପୁଅ ଭଳି ଭାବୁଥିଲୁ, ମୁଁ କ'ଣ ମୋ ପ୍ରତି ତାର ଏତେ ଦିନ ପର୍ଯ୍ୟନ୍ତ ମୁଁ ତାକୁ କିଛି କରୁଥିଲି, ମୋର ମଧ୍ୟ ତା ପାଇଁ ଦରଦ ଥିଲା ଦୁର୍ବଳତା ଥିଲା, କିନ୍ତୁ ମୁଁ ଦେଖିଲି କ'ଣ ଏ ଦୁର୍ବଳତା କ'ଣ ହଉଛି ନା ଦିନେ ଧୀରେ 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 ତୁମେ ମତେ ମଧ୍ୟ ମୋର କ୍ଷତି ହଉଛି, କାହିଁକି ନା ତୁ ମାଂସ ନ ଖାଇ ମରିବୁ ସିଏ ଘାସ ନ ଖାଇ ମରିବ, ତେଣୁ ଦୁଇ ଜଣ ଯାକ ଚାଲିଯିବ। ହରିଣ ତ ବାହାରେ ବାହାରେ ଆସିଥିଲା, ସେ ବାହାରେ ବାହାରେ ଗଲା, ମୋର କିଛି ନାହିଁ, ତୁ ମରିଗଲା ପରେ ମୋର ଯାବତ କ୍ଷତି ହେଇଯିବ, କାରଣ ମୁଁ ତତେ ଜୀବନଠାରୁ ବେଶୀ ଭଲ ପାଉଛି। ତୁ ଚିନ୍ତା କରି ଦେଖେ ଗୋଟେ ସାମାନ୍ୟ ହରିଣ ପାଇଁ ମୁଁ ମୋର ପ୍ରାଣ ପିଇବାକୁ ତ୍ୟାଗ କରିଦେବି, ଆର କିଛି ଯୁକ୍ତି ଅଛି। ଅତଏବ ମୁଁ କ'ଣ କଲି ନା ଜଣେ ଯଦି ମରିଲେ ଆଉ ଜଣେ ବଞ୍ଚିଯିବ ଆଉ ଭଲରେ ବଞ୍ଚିଯିବ, ଅତଏବ ଜଣକୁ ମରିବା ଦରକାର। ହି ଡେଥ୍ ଆସିସ୍ ହର୍ ଇମୋର୍ଟାଲିଟି, ତାର ମୃତ୍ୟୁ ଆଉ ଜଣଙ୍କର ମୃତ୍ୟୁ ଆଉ ଜଣଙ୍କର ଇମୋର୍ଟାଲିଟିରେ ସହାୟତା କରୁଛି। ତେଣୁ ଯଦି ହରିଣ ଛୁଆଟା ମରିଗଲା ତାହାର ସହିତ ଆମର ଗୁଆଦିଆ ସମ୍ପର୍କ ନାହିଁ, ବନ୍ଧୁବାନ୍ଧବ ସମ୍ପର୍କ ନାହିଁ, ଯଦି ସିଏ ମରିଯାଉଛି ଆଉ ତୁ ଯଦି ବଞ୍ଚିଯାଉଛୁ ତାହେଲେ ମୁଁ ଖୁସି ହେବି, ଏଇ କଥା ଭାବି ଭାବିକି ମୁଁ ତାକୁ ଖାଇଦେଇଛି। ଯାହା ହଉ ସିଂହୀକି ତ ବୁଝିବାକୁ ପଡ଼ିବ, କାରଣ ଆଉ ତାର ଯେତେବେଳେ ହରିଣ ଛୁଆର ସ୍ଥିତି ନାହିଁ, ତେଣୁ ବୁଝିବାକୁ ସେ ତ ଅନ୍ୟ ଗତି ନାହିଁ। ଅତୀତକୁ ଛୁରୀ ଛୁରିକିରି ବର୍ତ୍ତମାନକୁ ନଷ୍ଟ କରିଦେବା ଅପେକ୍ଷା ବରଂ ବର୍ତ୍ତମାନରେ ରହିଯିବାଟା ଭଲ, ବର୍ତ୍ତମାନ ସମୟ ହେଉଛି ସର୍ବାପେକ୍ଷ ମୂଲ୍ୟବାନ। ତାପରେ କହୁଛନ୍ତି ହି ବୋର୍ ଦେ ଆର୍ ଗ୍ରାଣ୍ଡିଓଜ୍ ରେ ଅନ୍ ଦ ହ୍ୟୁମାନ୍ ଲାଇଫ୍, କ'ଣ ହି ବୋର୍ ଦ ଷ୍ଟାମ୍ପ ଅଫ୍ ମାଇଟି ଏନର୍ଜି, ସେ କ'ଣ କଲେ ସେହି ତାପରେ କହୁଛନ୍ତି ମହାନ ସ୍ମୃତିର ଚିହ୍ନ ଗୁଡ଼ାକ ସବୁ ଯାକ ସ୍ମୃତି ପଟରେ କ'ଣ କରୁଛି ନା ଅଙ୍କିତ ହେଇଯାଉଥିଲା, ମାଇଟି ମେମୋରି ଅର୍ଡିନାରୀ ମେମୋରି ନୁହେଁ, ଏଇ ଯୋଉ ସ୍ମୃତି ଗୁଡ଼ାକ ତାଙ୍କ ମାନସ ପଟରେ ଅଙ୍କିତ ହେଇଯାଉଥିଲା। ଆଣ୍ଡ ସେଡ୍ ଦେ ଆର୍ ଗ୍ରାଣ୍ଡିଓଜ୍ ରେ ଅନ୍ ହ୍ୟୁମାନ୍ ଲାଇଫ୍,
ତେଣୁ ସେ କ'ଣ କରୁଥିଲେ, ଯାହା ଯାହା ସବୁ ରହୁଥିଲେ ତାର ଭବ୍ୟ ରଶ୍ମି ମଣିଷ ଜୀବନ ଉପରେ ଉତ୍ତି ହେଇପଡ଼ୁଥିଲା, ତାକୁ ଲକ୍ଷ୍ୟ କରୁଥିଲେ। ତେଣୁ ୟାକୁ ଦେଖିସାରିଲା ପରେ ଆମେ ତାର ପରବର୍ତ୍ତୀ ଯୋଉ ଲାଇନକୁ ଆମେ ଯିବା, କାଲି ମଧ୍ୟ ଆମେ ଆଲୋଚନା କରିଥିଲେ, ହିଜ୍ ଡେଜ୍ ୱେୟାର୍ ଏ ଲଙ୍ଗ୍ ଗ୍ରୋଥ୍ ଟୁ ଦ ସୁପ୍ରିମ୍। ଏହାକୁ ଆମେ ଦେଖିବା, ବଡ଼ ଗଭୀର ଭାବରେ ଦେଖିବା। ମୁଁ ଚାରୋଟି ଲାଇନ ଆଗେ ପଢ଼ିଦେଉଛି, ଚାରୋଟି ଲାଇନକୁ ତାର ଗଭୀର ଅର୍ଥ ଭିତରକୁ ଆମେ ପ୍ରବେଶ କରିବା, ଟାଇମ୍ ଆମକୁ ଯେତିକି ପରମିଟ୍ କରିବ, କିଛି ତରବର ହେଇକି ଯିବା ଦରକାର ନାହିଁ। ଗୋଟିଏ ଲାଇନ ଯଦି ବୁଝିକରି ଆପଣ ଯଦି ତାକୁ ଜୀବନରେ ପ୍ରୟୋଗ କରିବେ, ବୁଝିପାରିବେ, ତାହେଲେ ଜାଣନ୍ତୁ ପୃଥିବୀ କେବଳ ଆପଣଙ୍କ ପାଇଁ ନୁହେଁ, ଆପଣଙ୍କ ପରିବାର ପାଇଁ ନୁହେଁ, ଏ ପୃଥିବୀ ପାଇଁ ମଧ୍ୟ ବିରାଟ ପଦକ୍ଷେପ। ଏଇଠି ବସିଥିବା ଆପଣମାନେ ଯଦି ତା ଭିତରୁ ଜଣଙ୍କ ଭିତରେ ସେ ପୂର୍ଣ୍ଣତା ଆସିଗଲା, ତାହେଲେ ଜାଣିବେ ଯେ ସମ୍ପୂର୍ଣ୍ଣ ପୃଥିବୀ ପାଇଁ ମଧ୍ୟ ଆପଣଙ୍କର ପାଇଁ ଆପଣଙ୍କର ଦାନ ଆଉ କରିପାରିବ, ସାରା ପୃଥିବୀକୁ ମଧ୍ୟ ବଞ୍ଚେଇ ଦେବା ପାଇଁ ଯଥେଷ୍ଟ। ତେଣୁ ଚେଷ୍ଟା କରନ୍ତୁ, ଦୁନିଆରେ କିଏ ହେଇଛି ନ ହେଇଛି, କେତେ ଜନ୍ମ ଗଲାଣି ସେ କଥା ଛାଡ଼ି ଦେଇକରି ବର୍ତ୍ତମାନ ଆରମ୍ଭ କରନ୍ତୁ ସେଇ ପୂର୍ଣ୍ଣତା ଆଣିବା ପାଇଁ। କେବଳ ଆପଣଙ୍କର ମଙ୍ଗଳ ହବ ନା, ସାରା ପୃଥିବୀ ଯୋଉଟା ଅରକ୍ଷିତ ହେଇକରି ପଡ଼ିଛି, ମରିବାକୁ ଯାଉଛି, ଧ୍ୱଂସ ମୁଖରେ ପଡ଼ିଛି, ସିଏ ଅନ୍ତତଃ କ'ଣ କରିବ ନା ନିଜେ ସେ ତାଥିରେ ବଞ୍ଚିଯିବ, ଏଥିରେ ସନ୍ଦେହ କରିବାର ନାହିଁ। ଚାରୋଟି ଲାଇନ ଚମତ୍କାର ଲାଇନ, ତା ଭିତରକୁ ଗଭୀର ଭାବରେ ପ୍ରବେଶ କରିବା। କି ଦ ଡେଜ୍ ୱେୟାର୍ ଏ ଲଙ୍ଗ୍ ଗ୍ରୋଥ୍ ଟୁ ଦ ସୁପ୍ରିମ୍। ଆମେ ମଧ୍ୟ ପ୍ରତିଟି ମୁହୂର୍ତ୍ତ ହଉଛନ୍ତି ତାଙ୍କର ଯୋଉ ସମୟ ଗୁଡ଼ାକ, ଦିନ ଗୁଡ଼ାକ ପରମେଙ୍କ ଉଦ୍ଦେଶ୍ୟ, ପରମେଙ୍କ ଉଦ୍ଦେଶ୍ୟରେ ତାଙ୍କର ପାର୍ଥିବ ଜୀବନ ଥିଲା ଏକ ସୁଦୂର ପ୍ରସାରୀ କ୍ରମ ଅଭିବୃଦ୍ଧି। ଆମର ଜୀବନ ମଧ୍ୟ ପ୍ରତି ମୁହୂର୍ତ୍ତରେ ଇଭଲ୍ୟୁସନ୍ କିଛି ବାଟ ଯାଉଛି, କିନ୍ତୁ କେତେ ବାଟ ଯାଉଛି ଦିଆଙ୍ଗୁଠି ସେଠିକି ଯିବା ପାଇଁ ଆମେ ଯୋଉ ବେଗରେ, ଇଭଲ୍ୟୁସନ୍ ଯୋଉ ବେଗରେ ଯାଉଛି, ବିବର୍ତ୍ତନ ଯୋଉ ବେଗରେ ଯାଉଛି, ଯଦି ତାକୁ ଫଲୋ କରିକି ଆପଣ ଯିବା ଆରମ୍ଭ କରିବେ, କେତେ ଯୁଗ ଲାଗିବ କହିପାରିବେ ନାହିଁ। ତେଣୁ ସେଥିପାଇଁ କ'ଣ କରୁଛନ୍ତି, ସ୍କାଇୱାର୍ଡ ବିଙ୍ଗ, ଆଉ ଗୋଟେ ନାଁ ହଉଛି ସ୍କାଇୱାର୍ଡ ବିଙ୍ଗ। ସର୍ବଦା ତାଙ୍କର ଗତି ଥିଲା କୋଉଠି ନା ଉର୍ଦ୍ଧକୁ ଉର୍ଦ୍ଧକୁ ଉର୍ଦ୍ଧକୁ, କିନ୍ତୁ ଆପଣ ତାକୁ ଜାଣିଲେ କ'ଣ ନା ବରୋଦା, ବରୋଦାରୁ କାଲକାଟା, କାଲକାଟାରୁ ଚନ୍ଦନନଗର, ଚନ୍ଦନନଗର ପଣ୍ଡିଚେରୀ, ଏତିକି ଜାଣିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ପ୍ରକୃତରେ ଆପଣଙ୍କ ମାଷ୍ଟର ଯିଏ ଅଛନ୍ତି, ଯାହାକୁ ଆପଣ ପରମ ପ୍ରେମିକ ବୋଲି ଭାବୁଛନ୍ତି, ସେ ପ୍ରେମମୟ ଯୋଉ ପରମ ପ୍ରଭୁ, ସିଏ ହେଉଛନ୍ତି ସ୍କାଇୱାର୍ଡ ବିଙ୍ଗ। ତାଙ୍କର କହୁଛନ୍ତି ଆକାଶ ଅଭିମୁଖେ ବଢ଼ି ଚାଲିଥିଲା ତାଙ୍କର ସେଇ ସତ୍ତା, ଯାହା ଏକ ଗୃହ ଆଧ୍ୟାତ୍ମିକ ଉତ୍ସରୁ ପୋଷଣ ସଂଗ୍ରହ କରୁଥିଲା। ଏ ସ୍କାଇୱାର୍ଡ ବିଙ୍ଗ ନରିସିଂ ଇଟ୍ସ ରୁଟ୍ସ, କୋଉଠୁ ଖାଦ୍ୟ ପୋଷଣ ପାଉଥିଲା ନା ଆଧ୍ୟାତ୍ମିକ ଉତ୍ସରୁ ପୋଷଣ ସଂଗ୍ରହ କରୁଥିଲା। ଅନ୍ ସଷ୍ଟେନାନ୍ସ ଫ୍ରମ୍ ଅକ୍ୟୁଲ୍ଟ ସ୍ପିରିଚୁଆଲ ଫାଉଣ୍ଟସ୍ କ୍ଲାଇମ୍ ଥ୍ରୁ ହ୍ୱାଇଟ୍ ରେଜ୍ ଟୁ ମିଟ୍ ଦ ଅନ୍ସିନ୍ ସନ୍। ସୂର୍ଯ୍ୟଟାକୁ ତ ଦେଖୁଛନ୍ତି, କିନ୍ତୁ ସିଏ ଯୋଉଠିକି ଯାଉଥିଲେ ସେଟା ଅନ୍ସିନ୍ ସନ୍। ଅନେକ ସୂର୍ଯ୍ୟ ଅଛି ଯୋଉ ସୂର୍ଯ୍ୟକୁ ଦେଖାଯାଆନ୍ତି ନାହିଁ, ସିଏ ହେଉଛି ଅନ୍ସିନ୍ ସନ୍। ତାକୁ ଭେଟିବା ପାଇଁ ତାଙ୍କର ଆତ୍ମା, ଅନ୍ତରାତ୍ମା ପ୍ରତି ମୁହୂର୍ତ୍ତରେ ସେ ଉପରକୁ ଯାଉଥିଲା, ଆକାଶକୁ ଯାଉଥିଲା, ମାଡ଼ି ଯାଉଥିଲା। କାରଣ ଯଦି ସିଏ ନ ଯିବେ ଦୁନିଆରେ କେହି ଯାଉନା, କେହି ଯାଇପାରିବେନି, ତେଣୁ ସେ ତାଙ୍କୁ ଯିବାର ଥିଲା। ଯାହା ପଢ଼ିଲେ ତାର ପଢ଼ିଦେବା, ତାପରେ ଆମେ ତାକୁ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା। ପରମଙ୍କ ଉଦ୍ଦେଶ୍ୟରେ ତାଙ୍କର ପାର୍ଥିବ ଜୀବନଟି ଥିଲା ଏକ ସୁଦୂର ପ୍ରସାରୀ କ୍ରମ ଅଭିବୃଦ୍ଧି। ପ୍ରତି ମୁହୂର୍ତ୍ତରେ ସେ ସ୍ୱର୍ଗ ଆଡକୁ, ଆକାଶ ଆଡକୁ ଲମ୍ବି ଲମ୍ବି ଯାଉଥିଲେ। ଆଉ କ'ଣ ହଉଥିଲେ, ଆକାଶ ଅଭିମୁଖେ ବଢି ଚାଲିଥିଲା ତାଙ୍କ ସତ୍ତା, ତାଙ୍କ ବିଙ୍ଗଟା କୁଆଡେ ଯାଉଥିଲା, ଟୁୱାର୍ଡ ସ୍କାଏ, ସ୍କାଇୱାର୍ଡ, ତାକୁ ଏକ, ଯାହା ଏକ ଗୃହ ଆଧ୍ୟାତ୍ମିକ ଉତ୍ସରୁ ପୋଷଣ ସଂଗ୍ରହ କରୁଥିଲା। ଆପଣ କହିବେ ତାହେଲେ ଯୋଉମାନେ ଯାଉଛନ୍ତି ସବୁ କୋଉଠିକି ଦୂରକୁ, ଆକାଶକୁ ଯାଉଛନ୍ତି, ଯୋଉମାନେ ସବୁ ଗଗନାୟନ, ଚନ୍ଦ୍ରାୟନ, ସ୍ପେସ୍କୁ ଯାଉଛନ୍ତି, ସେମାନେ କ'ଣ ଖାଦ୍ୟ ନେଇକି ଯାଉଛନ୍ତି? ଖାଦ୍ୟ ନେଇକି ଯିବେ ଯଦି 1-2 କେମିତି କରିବେ? ତାଙ୍କ ପାଇଁ ସ୍ପେଶାଲ ଏଇସବୁ ଜିନିଷ ମଡିଫାଇ କରୁଥିଲା, କୋଉଠୁ ଅକ୍ସିଜେନ୍ ପାଇବେ? କାରଣ ଅକ୍ସିଜେନ୍ ତ 300 କିଲୋମିଟର ପରେ ତ ଅକ୍ସିଜେନ୍ ପାଇବେନି। ତେଣୁ ତାଙ୍କ ପାଇଁ ତାଙ୍କ ଡ୍ରେସ୍ ଡିଜାଇନ୍ ଏସବୁ ଜିନିଷ ହେଇଥାଏ, ସେମାନେ ନେଇକି ଆସିଲା ପରେ ତାଙ୍କ ଖାଦ୍ୟ ଦରକାର ନାହିଁ କି ମାନେ ଅକ୍ସିଜେନ୍ ଦରକାର ନାହିଁ। ତେଣୁ ଏଠି ଯେତେବେଳେ ପ୍ରଭୁ ଯେତେବେଳେ ଆପଣ କହିବେ, ତାହେଲେ ସିଏ କେମିତି କ'ଣ କରୁଥିଲେ? ସେ ନରିସିଂ ଇଟ୍ସ ରୁଟ୍ସ, ସେ କୋଉଠୁ ନା ଏକ ଗୃହ ଆଧ୍ୟାତ୍ମିକ ଉତ୍ସରୁ ଖାଦ୍ୟ ସଂଗ୍ରହ କରୁଥିଲେ। ଗୋଟେ ଦିନ ଆପଣଙ୍କୁ କହିଲେ ଆପଣ ଆଶ୍ଚର୍ଯ୍ୟ ଏବେ ବୁଝିବେ, ଯେତେବେଳେ ପଣ୍ଡିଚେରୀରେ ମୁଁ ରହୁଥିଲି ସେତେବେଳେ କ'ଣ ହେଲା, ସେ ଅନେକ ଗୁଡ଼ା ଗେଷ୍ଟ ହାଉସ୍, ଆକ୍ଚୁଆଲି ମୁଁ ଆଶ୍ରମାଇଟ୍ ନଥିଲି, ତେଣୁ ମୋର ଆଶ୍ରମ ସହିତ ବିଶେଷ ସମ୍ପର୍କ ଥିଲା, କିନ୍ତୁ ଆଶ୍ରମାଇଟ୍ ନଥିଲି। ସେତେବେଳେ ଗୋଟେ ଗେଷ୍ଟ ହାଉସ୍ ଗୁଡ଼ାକ ମଧ୍ୟ ସେ ଯୋଉ ତା ମ୍ୟାନେଜର ସେସବୁ ପଳେଇବା, ମୋତେ ଚାବି ବି ଦେଇଦେଇକି, ଅଫିସ ଚାବି ଦେଇକି, ତାଙ୍କ କାଗଜପତ୍ର ଦେଇଦେଇକି ପଳେଇଯିବେ, ସେସବୁ କେହି ରହନ୍ତିନି। ତେଣୁ ମୁଁ ରହିବି, ସେ ତ ଫରେନର ଫରେନର ଗୁଡ଼ା ସବୁ ଆସିକି ରହିବେ। ଦିନେ ଗୋଟେ ଫରେନର ଆସିକି ପହଞ୍ଚିଲା, ସେସବୁ ଆସିକି ପହଞ୍ଚି, ସେ ମୁଁ ଯୋଉଠି ଥିଲି ସେ ସେଠି ଆସିକି ପହଞ୍ଚିଲା, ମୁଁ ସେ ଉପରେ ରହୁଥିଲି ସେ ସେଠି ପହଞ୍ଚିଲା। ଦେଖିଲା ବେଳକୁ କ'ଣ ନା, ଗୋଟେ କଖାରୁ କେଜିକିଆ କଖାରୁ, ଯୋଉ କଟା କଖାରୁ ଗୋଟେ ଧରିକି ଆସିଛି। ମୁଁ ତାକୁ ପଚାରିଲି, ତୁ ରୋଷେଇ କରିବୁ କୋଉଠି? କାରଣ ତତେ ଗେଷ୍ଟ ହାଉସ୍ରେ ତ ରୋଷେଇ ସିଷ୍ଟମ୍ ନାହିଁ। ସେ ପିଲାଟା ଆସିଲା ଜର୍ମାନୀରୁ, ହାଇଟ୍ ବୋଧେ 6.5 ଫିଟ ଫୁଟ କ'ଣ ହବ, ଗୋରା ହେଇକିରି ପିଲାଟା, ବୟସ ସେଇ 22-23 ଭିତରେ ବୋଧେ ହେଇଥିବ, ଏଇଭଳିଆ ପାଠ ପଢ଼ିଥିବା, ପଳେଇ ଆସି ବୁଲିବା ପାଇଁ ଆସିଥିଲା। ମୁଁ କହିଲା, ତୁ ଇଏ କଖାରୁଟା କ'ଣ କରିବୁ ନା ଖାଇବି? ଆଉ ହାର୍ଡଲି 25 ବର୍ଷ, 25ରୁ ବେଶୀ ହବନି। କହିଲା, ମୁଁ କଖାରୁଟା ଖାଇବି। ମୁଁ କହିଲି, ରୋଷେଇ କରିବା ସୁବିଧା ନାହିଁ, ଖାଇବୁ କ'ଣ? କହିଲା, ହେଇ ଦେଖନ୍ତୁ ମୁଁ କେମିତି ଖାଇବି। ଏହା କହିକିରି ମାନେ ତାକୁ ମାନେ ଧୋଇଦେଲା, ଚୋବେଇଲା, ରଡ଼ ରଡ଼ କରି କଞ୍ଚା ତାକୁ ଚୋବେଇ ଖାଇଦେଲା। ତାକୁ ଆଶ୍ଚର୍ଯ୍ୟ ହେଲା, ତଥାପି ସେ ସତ୍ୟ। ସେକେଣ୍ଡଲି ମରିସସ୍ରୁ, ଅବଶ୍ୟ ତାମିଲ ଅରିଜିନ୍ରୁ ଗୋଟେ ପିଲା ମରିସସ୍ରେ ଥିଲା, ମୁରୁଗନ୍ ବୋଲିକରି ତା ନାଁ,
ସିଏ ସେଠୁ ଆସିକି ରହିଥିଲା ଅନେକ ଦିନ ସେ ଗେଷ୍ଟ ହାଉସ୍ରେ ରହିଲା, ତାକୁ ରଖା ହେଇଥିଲା, ସେ ରଖିଥିଲେ ଯାହା ହଉ କୋଡ଼ିଏ ଦିନ ରହିକରି ଗଲା। ତାକୁ ଯେତେବେଳେ ପଚାରେ ତୁ ଖାଇବୁ କୋଉଠି, ସେ ସେଠୁ କହିବ ତାମିଲ ଅରିଜିନ ପଣ୍ଡିଚେରୀ, ତା ପାଖାପାଖି ସବୁ ଜାଗା ଠିକଠାକ୍ ଅଛି। କ'ଣ ଖାଇବୁ ନା ମୁଁ ଇଏ କରିବି ସୋଲାରରେ ଖାଇକରି ବଞ୍ଚିବି, ସୋଲାରରେ ମାନେ ବୁଝିପାରୁଛନ୍ତି ତ, ସପ ଖଣ୍ଡେ ପକେଇଦବ ଗରମ ହଉଥିବ, ଯୋଉ ଗରମରେ ଆପଣଙ୍କର ଗୋଡ଼ ପୋଡ଼ି ଯାଉଥିବ, ଆପଣ ଘର ଭିତରକୁ ପଳେଇଯିବ ସେତିକିବେଳେ 12ଟା ବେଳେ ତାକୁ ଭୋକ ହବାକୁ, ଯେତେବେଳେ 12ଟା ବେଳେ ତା ଲଞ୍ଚ ଖାଇବ, ସପ ଖଣ୍ଡେ ନେଇକରି ପକେଇଦବ କୋଉଠି ଛାତ ଉପରେ ପକେଇଦବ, ସନ୍ରେକୁ ଖାଇକରି ଆଉ କିଛି ଖାଇବନି। ତେଣୁ ଭାବି ଦେଖନ୍ତୁ ସେମାନେ କୋଉ ଚେତନାରେ ଅଛନ୍ତି। ଆଉ ଗୋଟେ ଲୋକ ଆସିକରି ପହଞ୍ଚିଲା ସମୟର ଫ୍ରମ ନେଦରଲ୍ୟାଣ୍ଡ, ଲେଖାଯାଉଛି ଇଣ୍ଡିଆନ ଲୋକ ଭଳିଆ ଦେଖାହଉଛି, ସର୍ଟ ହାଇଟର ଲୋକ ଗୋରା ଦେଖାହଉଛି, ଚୁଟି ଗୁଡ଼ା କଳା କଳା, ଆସିକରି ପହଞ୍ଚିଲା ଗେଷ୍ଟ ହାଉସ୍ରେ ରହିଲା। ଏମିତି ଅନେକ ସ୍ମୃତି ଅଛି ରହିଲା। ତାକୁ ରଖିଦେଇ ସାରିଲା ପରେ ସେ ଲୋକଟା କ'ଣ କରିଛି, ମୁଁ ତାକୁ ପଚାରିଲି, ମୁଁ କହିଲି ସକାଳେ କୁଆଡ଼େ ଯାଉଛୁ ସନ୍ଧ୍ୟାବେଳେ ଫେରୁଛୁ, କହିଲେ ଆଜ୍ଞା ମୁଁ ଆସିଛି ରିସର୍ଚ୍ଚ କରିବା ପାଇଁ। ମୁଁ କହିଲି କ'ଣଟା ରିସର୍ଚ୍ଚ କରିବାକୁ ଅଛୁ, ନା ଆପଣଙ୍କର ଯେଉଁ ମନ୍ଦିର ଗୁଡ଼ା ଅଛି ମୁଁ ତାପରେ ରିସର୍ଚ୍ଚ କରିବାକୁ ଆସିଛି। ମୁଁ କହିଲି ସେଠି ତ ଆପଣଙ୍କୁ ଆଲାଉ କରିବେ ନା, କହିଲା ନା ଆଲାଉ କରୁନାହାନ୍ତି। ମୁଁ କହିଲି ତୁ କେମିତି କ'ଣ ରିସର୍ଚ୍ଚ, ମନ୍ଦିର ଭିତରକୁ ଗଲେ ସିନା ଫରେନର ମାନଙ୍କୁ ଛାଡ଼ିବେନି, ଅଧିକାଂଶ ମନ୍ଦିରକୁ ଯିବେନି, ଛୋଟ ଛୋଟ ମନ୍ଦିର ସିନା ପଶିଯିବ ଜାଣିପାରିବେ ନା ଅଲଗା କଥା, ନହେଲେ ସେ ସବୁ ଯେଉଁ ଗୋବର ପକେଇ ଚକଡ଼ିବେ ମାନେ ତାକୁ ସଫା କରିବେ, ତ କ'ଣ ପାଇଁ ତା ଭିତରକୁ ପଶି ଯାଉଛୁ, ସେ ସବୁ ଯାଉଛୁ କ'ଣ କହୁଛୁ। ସେ ମୋତେ ବୁଝାଉଛି କହିଲା ମୁଁ ମୋତେ ସେ ପ୍ରକୃତରେ ଛାଡ଼ନ୍ତିନି, କିନ୍ତୁ ମୋର ଦେଖିବାକୁ ପ୍ରବଳ ଇଚ୍ଛା ଥାଏ। କ'ଣ କରେ ନା ଯେଉଁ ବଡ଼ ବଡ଼ ଲମ୍ବା ଲମ୍ବା ପାଚିରି ହେଇନଥାଏ ୱାଲ୍ ଗୁଡ଼ାକ, ତାରି ଉପରେ ମୁଁ ଓହଳିକରି ଯେତିକି ରିସର୍ଚ୍ଚ କରେ ଯାହା ଖୋଜେ ଚାରିପଟରେ ଦିନ ସାରା ମୁଁ ଓହଳିକରି ରିସର୍ଚ୍ଚ କରେ, ମନ୍ଦିରରେ କ'ଣ ହେଇଛି, ମନ୍ଦିରରେ କାହିଁକି ମାଙ୍କଡ଼ ଅଛି, ମନ୍ଦିରରେ ଉପରେ ପୂଜା କେମିତି ହେଉଛି, ମନ୍ଦିରରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ଗୁଡ଼ା ବାହାରେ ଅଛନ୍ତି ସେ ତାର ସତ୍ୟ କ'ଣ, କାହିଁକି ସେ ମାନେ ନେକେଡ୍ ମୂର୍ତ୍ତି ଗୁଡ଼ା ତା ଭିତରେ ରଖାଯାଇଛି। ଏଇଭଳିଆ ମୋ କାମ ହେଉଛି ମୁଁ ଓହଳେ ଯେଉଁ ୱାଲ୍ରେ ଓହଳିକି ମୁଁ ସବୁ ଯାକ ଲକ୍ଷ୍ୟ କରେ, ଯେତେବେଳେ ମୋ ହାତ ଯେତେବେଳେ କାଟିବ ଯେତେବେଳେ ଫାଟିବ ଏମିତି ହବ ଅବସ୍ଥା, ମୁଁ ସେତେବେଳେ ତଳକୁ ଓହ୍ଲେଇ ପଡ଼େ, ନହେଲେ ପୁଣି ଯିବି ଆଉ ଗୋଟେ ଆଙ୍ଗୁଲ ଯାଇକି ଦେଖେ। ସିଏ ଗୋଟା ଜୀବନ ସତ୍ୟ, ଚିନ୍ତା କରି ଦେଖନ୍ତୁ ମଣିଷ ମାନେ ଭଗବାନଙ୍କ ପାଇଁ ଯିବା ପାଇଁ ସେମାନେ କ'ଣ ନ କରୁଛନ୍ତି। ଆମ ପାଖରେ ସବୁ ଯାକ ଅଛି, ଆମେ ଭଗବାନଙ୍କ ପାଖକୁ ଯିବାକୁ ରାତି ନୁହଁ। ଯାହା ହଉ କ'ଣ କଲେ, ତାପରେ କହୁଛନ୍ତି ତାହା ଶୁଭ୍ର କିରଣ ରାଜିକୁ ଆଶ୍ରୟ କରି ଅଦୃଶ୍ୟ ସୂର୍ଯ୍ୟଙ୍କୁ ଭେଟିବା ନିମିତ୍ତ ଆରୋହଣ କରୁଥିଲା। ଶୁଭ୍ର କିରଣ ରାଜି ରେଜ ଗୁଡାକ ସବୁ ଯାକ ହଉଛି ହ୍ୱାଇଟ, ତାକୁ ଆଶ୍ରୟ କରି ଅଦୃଶ୍ୟ ସୂର୍ଯ୍ୟ, ଏମିତି ଇଏ ତ ସୂର୍ଯ୍ୟ ଗୋଟାଏ ଦେଖିଛନ୍ତି, ଅନେକ ସୂର୍ଯ୍ୟ ଅଛନ୍ତି ଯେଉଁମାନଙ୍କୁ ଆପଣ ଦେଖିନାହାନ୍ତି, ଆପଣଙ୍କ ପାଠ ସାଇନ୍ସ ଯାଇନାହାନ୍ତି, ତାଙ୍କୁ ଭେଟିବା ପାଇଁ ସେ ଆରୋହଣ କରି ଚାଲିଥିଲା। ଯାହା ଆମେ ପଢ଼ିଲେ ଏଇ ଚାରୋଟି ଲାଇନ୍କୁ, ତାର ଯେତିକି ଆମକୁ ସମୟ ପରମିଟ୍ କରୁଛି ଆମେ ତାରି ଭିତରେ ଟିକେ ଚେଷ୍ଟା କରିବା ଆହୁରି ତାର ଗଭୀର ଅର୍ଥ କ'ଣ ଅଛି। କାରଣ ପ୍ରକୃତରେ ଆପଣଙ୍କୁ ଯଦି ସତ କଥା କହିବାକୁ ଗଲେ, ଯଦି ସାବିତ୍ରୀ ଯଦି ଆପଣ ପଢ଼ୁଥିବେ, ପଢ଼ୁଛନ୍ତି ନିଶ୍ଚିତ ଭାବରେ, 3 ବର୍ଷରୁ ଉଦ୍ଧାରଣୀ ଆପଣ ମାନେ ପଢ଼ୁଛନ୍ତି, ତେଣୁ ତାର ଅତ୍ୟଧିକ ଗୃହ ସତ୍ୟ କେବଳ ମାସ୍ ଅରବିନ୍ଦକୁ ଛାଡ଼ିଲେ ଆଉ କେହି ଜାଣନ୍ତି ନାହିଁ। ଟୁ ବି ଭେରି ଫ୍ରାଙ୍କ, ଅନେଷ୍ଟଲି କହୁଛି, ମୋର ଯେତିକି ଧାରଣା ଅଛି ସାବିତ୍ରୀ ଉପରେ, ଆପଣମାନଙ୍କର ଧାରଣା ଯେହେତୁ ବୋଧେ ମୁଁ ବୋଧେ ୟୁନିକ୍ ବହୁତ ଜାଣିଛି, ଏ କରୁଛି ସେ କରୁଛି, ସେହି ଗର୍ବ ମଧ୍ୟ ମୋର ଆଗରୁ ବି ଥିଲା ଗୋଟେ ସମୟରେ, କିନ୍ତୁ ଲକ୍ଷ ଲକ୍ଷ ଥର ତା ଭିତରେ ପଶିକିରି ବାହାରି ସାରିଲା ପରେ ମୋତେ ଲାଗୁଛି ମୁଁ କିଛି ବି ଜାଣିନାହିଁ। ଏବେ ଆପଣଙ୍କୁ ଯାହା କହୁଛି, ଯଦି ଏକ୍ଜାକ୍ଟଲି ଯଦି କାଲି ତାକୁ ଏଇ ଯେଉଁ ସମୟ ତାକୁ ଯଦି ଆମେ ଆଲୋଚନା କରିବା, ତାର ଗୋଟେ ଦେଖିବ ଅର୍ଦ୍ଧ 50% ତାର ଆଲୋଚନାର ଅର୍ଥ ସବୁ ବଦଳି ଯାଇଥିବ। ତେଣୁ ସେଇ ଜିନିଷକୁ ଦେଖିକରି ଏମିତି ହେଉଛି ହେଉଛି, ଆ ବ୍ୟତୀତ ଅନ୍ୟ କିଛି ଗତି ହିଁ ନାହିଁ, ନାନ୍ୟ ପନ୍ଥା ଭିତ୍ତିୟତେ। ତେଣୁ ଯାହା ହଉ, ତାର ଯେତିକି ଆମେ ଜାଣିଲେ, ଜାଣିସାରିଲା ପରେ କିଛିଟା ବୁଝିଲେ, କେତେଟା ଜାଣିଲେ, ବର୍ତ୍ତମାନ ଆମେ ତାର ସେଇ ଯେଉଁ 4ଟି ଲାଇନ୍ର କିଛିଟା ଗଭୀର ଅର୍ଥ ଭିତରକୁ ସାମାନ୍ୟ ଟିକେ ପ୍ରବେଶ କରିବାକୁ ଚେଷ୍ଟା କରିବା। ପ୍ରଥମ ଲାଇନ୍ ହେଉଛି କ'ଣ, ହିଜ୍ ଡେଜ୍ ୱେୟାର୍ ଲଙ୍ଗ୍ ମ୍ୟାର୍ଚ୍ ଟୁ ଦ ସୁପ୍ରିମ୍, ଭରମଙ୍କ ପାଖକୁ ଏକ ସୁଦୂର ଯାତ୍ରାର କ୍ରମ ଅଭିବୃଦ୍ଧି, ଯାହାକୁ ଆମେ କହୁଥିଲେ ସେଇ ଜିନିଷରେ ଟିକିଏ ଗଭୀରତକୁ ଯିବା, ସବୁଯାକ ଜାଣିଲେ ବାହାରେ ତା ଭିତରେ ଆଉ ଟିକେ କ'ଣ ଅଛି ଦେଖିବା। ଦ ଲାଇଫ୍ ଅଫ୍ ଗଡ୍ ମେନ୍ ରିଜେମ୍ବୁଲ୍ ଦ ଲାଇଫ୍ ଅଫ୍ ଦ କମନ୍ ମୋର୍ଟାଲ୍ସ ଓନ୍ଲି ଅନ୍ ଦ ସର୍ଫେସ୍, ଓନ୍ଲି ଅନ୍ ଦ ସର୍ଫେସ୍। ତେଣୁ ଏଇ କାହିଁକି କହିଲେ ଓନ୍ଲି ଅନ୍ ଦ ସର୍ଫେସ୍ ବୋଲିକରି କାହିଁକି କହୁଛନ୍ତି, ବାହ୍ୟ ଦୃଷ୍ଟିରୁ ଦେଖିଲେ ଶ୍ରୀ ଅରବିନ୍ଦଙ୍କର ଯାହା ରୂପ ରଙ୍ଗ ଆପଣମାନଙ୍କର ମଧ୍ୟ ସେହି ରୂପ ରଙ୍ଗ, ସେଇ କ'ଣ ହେଉଛନ୍ତି ମାନେ ଯେମିତି କହନ୍ତି ନା, ସେଇ ଶରୀର, ଆଖି ଅଛି, କାନ ଅଛି, ନାକ ଅଛି, ଇଏ ସବୁ ଯାହା ଏଇ ହେଉଛି ସେଇଆ, ଅନ୍ୟ କିଛି ନୁହେଁ। ତେଣୁ ତାର ଯେଉଁ ଅବସ୍ଥା ଭିତରେ ଆପଣମାନେ ଜାଣୁଛନ୍ତି ବୁଝୁଛନ୍ତି, ତେଣୁ କମନ୍ ଯଦି ସର୍ଫେସ୍ରେ ଯଦି ଆପଣ ଦେଖିବାକୁ ଆରମ୍ଭ କରିବେ, ଲାଇଫ୍ ଅଫ୍ ଗଡ୍ ମେନ୍ ଯୋଉ ଦେବତାମାନେ ଅଛନ୍ତି ତାଙ୍କର ଜୀବନ ଏବଂ କ'ଣ ହେଉଛି ନା, ଯୋଉ ନା କମନ୍ ଲୋକଙ୍କର ଜୀବନ, ଇଏ ଦୁଇଟା ଯାକ ସବୁ ଯାକ ଅଲମୋଷ୍ଟ ହେଉଛି ଏକା। ଆଉଟୱାର୍ଡଲି ଦେ ମେ ଗୋ ଥ୍ରୁ ଦ ସେମ୍ ଡେଲି ରାଉଣ୍ଡସ୍ ଆଜ୍ ଅଦର୍ସ, ଖାଇବା ପିଇବା ସାଧନା କରିବା ବୁଲିବା ବଞ୍ଚିବା ପେୟାର କରିବା ଯେମିତି ସାଧାରଣ ଲୋକ କରୁଛନ୍ତି, ଗଡ୍ ମ୍ୟାନ୍ ଯୋଉ ଅବତାର ମାନେ ଆସୁଛନ୍ତି, ଦେବତା ମାନେ ଆସୁଛନ୍ତି, ସମସ୍ତଙ୍କର ଗତି ସବୁ ସମାନ, କିନ୍ତୁ ଦେ ଆର୍ ଲାଇଫ୍ କଣ୍ଟେଣ୍ଟ ଇଜ୍ ଡିଫରେଣ୍ଟ, କିନ୍ତୁ ତାଙ୍କ ଜୀବନ ଭିତରେ ଯୋଉ ମିଶନ ଭିଜନ ଯାହାକୁ ସେ ନେଇକରି ଆସୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଅଲଗା। ଦ ରିଅଲ୍ କୋର୍ସ ଆଣ୍ଡ ଦ ରେଜଲ୍ଟ ଅଫ୍ ଦେ ଆର୍ ଲାଇଫ୍ ଆର୍ ଡିଫରେଣ୍ଟ,
ସିଏ ଯୋଉ ରାସ୍ତାରେ ଯିବେ, ଆମେ ରାସ୍ତାରେ ନୁହେଁ, ସିଏ ଯୋଉ ରାସ୍ତାରେ ଯାଉଛନ୍ତି, ମହାଜନ ଜନଗତ ସପନ୍ଥା, ବଡ ବଡ ଲୋକମାନେ ଯୋଉ ରାସ୍ତାରେ ଯାଉଛନ୍ତି ସେଇ ହେଉଛନ୍ତି ବାଟ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଦୁଇଟା ହେଉଛି ମାନେ ଦୁଇଟା ଜିନିଷ ଡିଫର କରେ ତାଙ୍କ ଭିତରେ, ଲାଇଫ କଣ୍ଟେଣ୍ଟ, ତାଙ୍କ ଜୀବନରେ ଯାହା କିଛି ଅଛି, ଯାହା କିଛି ଘଟୁଛି, ସେ ଯୋଉ ଜୀବନକୁ ନେଇ ବଞ୍ଚିଛନ୍ତି, ସେ ଯୋଉ ଜୀବନ ଶୈଳୀକୁ ଅନୁଧାବନ କରୁଛନ୍ତି, ସିଏ ଯୋଉ ଇତିହାସ ଲେଖିଛନ୍ତି, ଆମ ଭିତରେ ଆକାଶ ପାତଳ ତଫାତ। ସେକେଣ୍ଡ ତଫାତ ହେଉଛି କ'ଣ, ସେକେଣ୍ଡ ତଫାତ ହେଉଛି ଯୋଉଟା ହେଉଛି କ'ଣ ନା, ଦେୟାର ରେଜଲ୍ଟ ଅଫ ଦେୟାର ଲାଇଫ, ଜୀବନର ଫଳାଫଳ କ'ଣ। ଆମେ କ'ଣ କରିବୁ ନା, ଖାଇ ଖାଇକି ମରିଯିବୁ, ଇତିହାସ ଲେଖିବ ନାହିଁ, କେହି ମନେ ରଖିବେ ନା। କିନ୍ତୁ ଅନନ୍ତ ଅଦ୍ୱିତୀୟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଇଏ ସୃଷ୍ଟି ସରିନଥିବ, ସେତେବେଳେ ପର୍ଯ୍ୟନ୍ତ କ'ଣ ଦେବ ନା, ଶ୍ରୀଅରବିନ୍ଦ ବରଂ ଦିନକୁ ଦିନ ବଢି ବଢି ଚାଲିଥିବେ, କାରଣ ସାବିତ୍ରୀ କ'ଣ, ଲାଇଫ ଡିଭାଇନ କ'ଣ, ସିଏ ସବୁଯାକ ଖୋଜୁଥିବେ, ମଣିଷ ପାଗଳ ହେଇକି ଖୋଜୁଥିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଲାଇଫ ଇଜ୍ ଅର୍ଡିନାରିଲି ଲିଭ୍ଡ ଆଜ୍ ଫଲୋଜ୍ ଏ ସେଟ୍ ପାଟର୍ନ, ଜୀବନଟା ପ୍ରକୃତରେ ଗତିବାହିତ ଗତି ଯୋଉ କରୁଛି ଗୋଟେ ଫର୍ମାଟରେ, ଗୋଟେ ଫର୍ମରେ ଆସିକିରି ଗତି କରୁଛି। ତେଣୁ ଆପାର୍ଟ ଫ୍ରମ୍ ସମ୍ ଇନ୍ସିଡେଣ୍ଟାଲ ଗ୍ରୋଥ ଅଫ୍ ଦ ବିଙ୍ଗ ଇନ୍ ଦ ପ୍ରୋସେସ୍, ଦ ଜେନେରାଲ ମୁଭମେଣ୍ଟ ଇଜ୍ ଟୁୱାର୍ଡସ୍ ଡିକେ ଆଣ୍ଡ ସେସେସନ। କ'ଣ କହୁଛୁ ନା, ବାର୍ଥ ଗ୍ରୋଥ ସଚୁରେସନ୍ ଡିକେଟ୍, ଜନ୍ମ ହେଇଛୁ କିଛି ସମୟ ପର୍ଯ୍ୟନ୍ତ ବଢ଼ିଯିବା, ତାପରେ ସଚୁରେସନ୍ ଆସିବ, ଆଉ ବଢ଼ିପାରିବେ। ଯେମିତି କହିଲେ ନା, ବଡ଼ ହୁଏ ସିନା ପୂର୍ଣ୍ଣ, ଯଦି ବଡ଼ ହେବି ଯଦି ପୂର୍ଣ୍ଣଚନ୍ଦ୍ର ପରି ଆଉ ନ ପାରିବି ବଢ଼ି, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି, ଫୁଲରୁ କଢ଼ିଟା ଯେତେବେଳେ ବାହାରି ଆସିସାରିଲେ, କଢ଼ିରୁ ଯେତେବେଳେ ଫୁଲଟା ବାହାରି ଆସିବ, ସିଏ ବଢି ବଢି କରି କ'ଣ କରିବ, ଯେଉଁଟା ତାର ପୂର୍ଣ୍ଣାଙ୍ଗତା ପ୍ରାପ୍ତ ହେଇସାରିଲା ପରେ ସିଏ ଆଉ ବଢ଼ିପାରିବନି, ତାର ବଢ଼ିବାଟା ହେଉଛି ସଚୁରେଟେଡ଼, ସିଏ ଆଉ ଯାଇପାରିବ ନାହିଁ। ତେଣୁ ବଢ଼ିବ କିଏ, ସେ ନା ଆସନ୍ତାକାଲି ଯେଉଁଟା କଢ଼ି ଯେଉଁଟା ଆପଣ ଦେଖିଲେ ସେଇଟା ହିଁ ବଢ଼ିକରି ଆଉ ଥରେ ଫୁଲ ହେବ। ଠିକ୍ ସେଇଭଳିଆ ବାର୍ଥ ଜନ୍ମ ନେଲେ, ଗ୍ରୋଥ ବଢ଼ିଗଲେ, ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟ ଆସିବ, ତାପରେ ଆଉ ବଢ଼ିପାରିବେ ନାହିଁ, ତାପରେ ପର୍ଯ୍ୟାୟକୁ ଆପଣମାନେ ସ୍ୱାଗତ। ତେଣୁ ସେ ବି କହୁଛନ୍ତି କ'ଣ, କ'ଣ ହେଉଛି ନା, ବାର୍ଥ ଗ୍ରୋଥ ପରେ କ'ଣ ହେବ ନା, ଆଉ ତାପରେ ବଢ଼ିପାରିବେନି, ତାପରେ ଧୀରେ ଧୀରେ ଡିକେ ହେବ, ଯିବେ ଏବଂ ଶେଷକୁ ମରିଯିବେ। ଏଇଟା ହେଉଛି ନର୍ମାଲ ପ୍ରୋସେସ, ଯୋଉଟାକି ହେଉଛି ନର୍ମାଲ କମନ ଲୋକର, ଏଇ ହେଉଛି ଲାଇଫ ପ୍ରୋସେସ। ଆଟ୍ ଏଭ୍ରି ମୋମେଣ୍ଟ ସଚ୍ ଏ ଲାଇଫ ଷ୍ଟାଣ୍ଡ ଇଟ୍ ସେଲ୍ଫ ୱିଦାଉଟ୍ ଏନି କନସିୟସ୍ ରିପ୍ଲେସମେଣ୍ଟ। ସାଧାରଣ ଜୀବନରେ ବଞ୍ଚୁଥିବା, ସାଧାରଣ ଧାରଣା ଭିତରେ ବଞ୍ଚୁଥିବା ଲୋକମାନଙ୍କର ଜୀବନରେ କୌଣସି ବିଶେଷ ପରିବର୍ତ୍ତନ ହେବ ନାହିଁ, ଅନ୍ଲେସ୍ ଅଦରୱାଇଜ୍ ୟୁ ଆର୍ ସ୍ପିରିଚୁଆଲ ଏକ୍ସଟ୍ରା ଅର୍ଡିନାରୀ ସୁପର ଅର୍ଡିନାରୀ, ଯଦି ସୁପରମ୍ୟାନ୍, ଯଦି ଏଇ ଟାଇପ୍ର ଯଦି ଟେଣ୍ଡେନ୍ସି ବା ଭିତରେ ଆପଣମାନଙ୍କ ଭିତରେ ଯଦି ସେଇ ଟାଇପ୍ର ଚିନ୍ତା ଚେତନା ଜାଗ୍ରତ ନ କରିଦେବ, ତାହେଲେ ସାଧାରଣ ଭାବରେ ଏଇ ଗତିରୁ ଆପଣ କେବେ ଡେଭିଏଟ୍ କରି ଆସିପାରିବେ ନାହିଁ। 7-8 ଇଜ୍ ଏ ପିକ୍ ଟାଇମ୍, ଆପଣ ଆସି ବସିଛନ୍ତି, ସେ ପିକ୍ ଟାଇମ୍, ପିଲା ପାଠ ପଢ଼ିବେ, ସ୍ୱାମୀ ଆସିବେ ଅଫିସରୁ ଆସିବେ କି କାମ କରିକି ଆସିକରି ପହଞ୍ଚିବେ, ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ, ଶାଶୁ ଶ୍ୱଶୁରଙ୍କର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ଏଇ ସମୟରେ ଆପଣମାନେ ସାଧାରଣ ଲୋକମାନେ ସେଇଥିରେ ଟିଭିରେ ଭଲ ପ୍ରୋଗ୍ରାମ୍ ଦେଉଥିବ, ଯାହାକୁ କହୁଛନ୍ତି ଆପଣଙ୍କର ପ୍ରାଇମ୍ ସିରିଏଲ୍ ଗୁଡ଼ା ଦେଉଥିବ, ତେଣୁ ସେଥିରୁ ଆପଣ ବାହାରି ପାରିବେନି। କେବଳ ଆପଣମାନଙ୍କ ଭଳି କିଛି ଏକ୍ସଟ୍ରା ଅର୍ଡିନାରୀ ସୋଲ୍ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଡେଭିଏଟ୍ କରି ଆଡଜଷ୍ଟ କରି ଜୀବନକୁ ଏଠିକି ଆସିଛନ୍ତି। ଅନ୍ଲେସ୍ ଅଦରୱାଇଜ୍ ସେଇ ଯେଉଁ ଏକ୍ସଟ୍ରା ଅର୍ଡିନାରୀ ମୁଭମେଣ୍ଟ ଯଦି ଆପଣଙ୍କ ଭିତରେ ଯଦି ପ୍ରକାଶ ନ ପାଇବ, ଇମ୍ପସିବୁଲ, ଆସିପାରିବେ ନାହିଁ। ସେ ତାପରେ କହୁଛନ୍ତି କନସିୟସ୍ ରିପ୍ଲେସମେଣ୍ଟ, ନଟ୍ ସୋ ଦ ଲାଇଫ୍ ଅଫ୍ ମେନ୍ ଲାଇକ୍ ଅଶ୍ୱପତି। କିନ୍ତୁ ଅଶ୍ୱପତିଙ୍କ କେସ୍ରେ ଇଏ ଜିନିଷ, ଏଇ ଯେଉଁ ଗତାନୁଗତିକତା, ସାଧାରଣତା, ଏଗୁଡ଼ାକ ତାଙ୍କ ପକ୍ଷରେ ପ୍ରଯୁଜ୍ୟ ନଥିଲା। ଦେ ୱେଆର୍ କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ଅଫ୍ ଏନ୍ଲାର୍ଜମେଣ୍ଟ, ପ୍ରତି ମୁହୂର୍ତ୍ତରେ ତାଙ୍କର ଏନ୍ଲାର୍ଜମେଣ୍ଟ, କ୍ରମବର୍ଦ୍ଧିଷ୍ଣୁ ଅବସ୍ଥା ହେଉଥିଲା। ଆମେ ପ୍ରତି ମୁହୂର୍ତ୍ତରେ କ'ଣ କରୁଛୁ ନା, ମରିଯାଉଛୁ, ତଳକୁ ଯାଉଛୁ, କିନ୍ତୁ ପ୍ରଭୁ ପ୍ରତି ମୁହୂର୍ତ୍ତରେ ତାଙ୍କର ହେଉଛି କନଷ୍ଟାଣ୍ଟ ମୁଭମେଣ୍ଟ ଅଫ୍, କଣ୍ଟିନ୍ୟୁଅସ୍ ମୁଭମେଣ୍ଟ ଅଫ୍ ଏନ୍ଲାର୍ଜମେଣ୍ଟ। ତାଙ୍କର ଯେଉଁ ଗତି, ତାଙ୍କର ଯେଉଁ ଜୀବନଧାରା, ପ୍ରତି ମୁହୂର୍ତ୍ତରେ କ'ଣ କହୁଛନ୍ତି ନା, ଏନ୍ଲାର୍ଜମେଣ୍ଟ, ଅଭିମୁଖୀ ବାଟକୁ ଯାଉଥିଲା। ସେକେଣ୍ଡ ରହୁଛି କ'ଣ ନା, ସେଲ୍ଫ ହାଇଟନିଂ ଆଣ୍ଡ ଗ୍ରୋଥ, ତାଙ୍କ ଭିତରେ ଏଇସବୁ ଜିନିଷ କ'ଣ ହେବ, ପ୍ରଥମେ ଆଉଥିଲା କ'ଣ ନା, ତାଙ୍କ ଗ୍ରୋଥରେ ଏନ୍ଲାର୍ଜମେଣ୍ଟ ହେଉଥିଲା। ତାପରେ ହେଉଛି କ'ଣ, ସେଲ୍ଫ ହାଇଟନିଂ, ନିଜକୁ ନିଜେ କ'ଣ କରୁଥିଲେ ନା, ବଢ଼େଇ ଦେଉଥିଲେ, ଆଣ୍ଡ ଗ୍ରୋଥ ପ୍ରୋଗ୍ରେସ୍ ହେଉଥିଲା। ସେଠୁ ତାପରେ କହୁଛନ୍ତି ନଟ୍ ଫର୍ ବ୍ରିଫ୍ ପିରିୟଡ୍, ଆପଣ ଭାବିବେ ନାହିଁ ଯେ ସେ ଆସିଛନ୍ତି 5-10 ବର୍ଷ କି ବର୍ଷେ 6 ମାସ 15 ଦିନ ଆସିକରି ପହଞ୍ଚିଲା ବେଳକୁ, ମାନେ ଯେମିତି କହିବେ ଜଣକ ଜଣେ ଆପଣଙ୍କ ଘରକୁ ଯାଇଛି କୁଣିଆ, ତେଣୁ ଆପଣ କ'ଣ କରିଥିବେ, ତାକୁ ବସିକରି ମାନେ ସକାଳେ ଦୋସା କରି ଦେଇଥିବେ, ମଝି ଲଞ୍ଚ ବେଳକୁ ଚିକେନ୍ ମଟନ୍ କରି ଖାଇବାକୁ ଦେଇଥିବେ, ସନ୍ଧ୍ୟା ବେଳକୁ ପୋଲୋ ଫୁଲୁ କରି ଖାଇବାକୁ ଦେଇଥିବେ। ଯଦି ସେ କାହିଁକି ନା, ଆପଣ ଜାଣିଛନ୍ତି ସେ ଗୋଟିଏ ଦିନ ପର୍ଯ୍ୟନ୍ତ ସମୁଦି ଆସିଛି କି ବନ୍ଧୁକି ଆସିଛନ୍ତି, ଯଦି ସେ ଲୋକ ଯଦି କହିବ ନାଇଁ ମୁଁ ଯିବି ନାହିଁ ଏଠି 15 ଦିନ ମାସେ କି ବର୍ଷେ ରହିବି, ତା ପରଦିନ ଠାରୁ ଯାହା ଟିକେ ହେଲେ, ସେକେଣ୍ଡ ଦିନ ଯଦି କିଛି ନ କହେ ବରଂ ତା ପରଦିନ ରୁଟି ଶୁଖିଲା କରି ଦେବେ, ତା ପରଦିନ ଥାର୍ଡ ଦିନ ବୋଧେ ମୁଢ଼ି ଫୁଡ଼ି ଖାଇବାକୁ ଦେବେ, କିନ୍ତୁ ଯଦି ଜାଣିବେ ସେ ବର୍ଷଟାଏ ରହିବେ, ସେ ସେକେଣ୍ଡ ଟାଇମ୍ ମାନେ ଯଦି ପ୍ରଥମ ଲୋକଟା ଆସି ଯଦି କହିବ, ତାକୁ ସେ ଚିକେନ୍ ମଟନ୍ ସ୍ୱପ୍ନ, ରାତିରେ ପଲୋ ହୋଇ ମଧ୍ୟ ସ୍ୱପ୍ନ, କେବେ ତାକୁ ଖାଇବାକୁ ଦେବେ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି ଆମେ ଯୋଉ ଜୀବନ ନେଇକି ଯାଉଛୁ, ଆମର ଗ୍ରୋଥ ପ୍ରୋଗ୍ରେସ୍ ଏଗୁଡ଼ାକ ତ ଭାବୁନୁ, କିନ୍ତୁ ଶ୍ରୀଅରବିନ୍ଦ ବା ଅଶ୍ୱପତି ହେଉଛନ୍ତି ଡିଫରେଣ୍ଟ। ସିଏ ଯୋଉ ତିନିଟା ଜିନିଷ କଥା କହିଛନ୍ତି, ଗୋଟେ ହେଉଛି କ'ଣ, ଏନ୍ଲାଇଟେନମେଣ୍ଟ, ଜ୍ୟୋତିର୍ମୟତା, ସେକେଣ୍ଡ ହେଉଛି କ'ଣ, ସେଲ୍ଫ ହାଇଟନିଂ, ନିଜକୁ ନିଜେ ଉଚ୍ଚକୁ ନେଇଯାଉଥିଲେ, ଥାର୍ଡ ହେଉଛି ଗ୍ରୋଥ, ଅଭିବୃଦ୍ଧି। ଏ ତିନିଟା ଜିନିଷ ହେଉଛି କେବଳ ଗୋଟେ ବ୍ରିଫ୍, ଗୋଟେ ସଂକ୍ଷିପ୍ତ ପିରିୟଡ୍ ପାଇଁ ଆସିନଥିଲା। ସେ କ'ଣ ପାଇଁ ଆସିଥିଲା, ଏଇ ଯୋଉ ଜିନିଷ ଷ୍ଟ୍ରେଚେସ୍ ଅଫ୍ ଟାଇମ୍,
କାଳ ଯେତେ ଲମ୍ବି ଲମ୍ବି ଯାଉଥିଲା ତାଙ୍କ ଜୀବନ ତାଙ୍କ ସାଧନା ତାଙ୍କର ବର୍ଗୀଭୂତି ସେଇଭଳିଆ ବଢି ବଢି ଚାଲିଥିଲା ଦ ଗ୍ରୋଥ ଅଫ୍ ସଚ୍ ମେନ୍ ଇଜ୍ ନଟ୍ କ'ଣ ହେଉଛନ୍ତି ଏକ୍ସଟେନ୍ସନ୍ ଅଫ୍ ଦେ ଆର୍ ଓନ୍ ଇମେଜ୍ ବଟ୍ ଟୁୱାର୍ଡସ୍ ଦ ଡିଭାଇନ୍ ହାଇଟ୍ ଆପଣ କହିବେ ନାହିଁ ଯେ ମାନେ କ'ଣ ହେଉଛି ନା ନିଜକୁ ନିଜେ ବଢେଇ ଦେଇକରି ଏସବୁ ଜିନିଷ ହେଉଥିଲେ କହିଲେ ନାହିଁ କାହିଁକି ନା ତାଙ୍କର ହେଉଛି କ'ଣ ଗୋଟେ ଟୁୱାର୍ଡସ୍ ଦ ଡିଭାଇନ୍ ହାଇଟ୍ ସେଇ ଯେଉଁ ଦିବ୍ୟ ଡିଭାଇନ୍ ହାଇଟ୍ ବୋଲିକରି କହୁଛନ୍ତି ଯେଉଁ ଦିବ୍ୟ ଶିଖର ଅଛି ଯେଉଁଥିରୁ ଆପଣ ଆସିଛନ୍ତି ସେଇ ଆଡ଼କୁ ଆପଣଙ୍କର ବିଙ୍ଗ ସେ ଅଶ୍ୱପତିଙ୍କର ସତ୍ତା ବା ଯେଉଁମାନେ ସବୁ ଗ୍ରେଟ୍ ସୋଲ୍ ତାଙ୍କର ସବୁ ଲମ୍ବି ଯାଉଥିଲା ଇନ୍ ଦ ଆକ୍ଟ ଅଫ୍ ଦେ ଆର୍ ସେଲ୍ଫ ଏକ୍ସିଡିଂ ସେଲ୍ଫ ଏକ୍ସିଡିଂ ମାନେ ନିଜକୁ ନିଜେ ଅତିକ୍ରମ କରି ଚାଲିଯିବା ଇନ୍ ଦ ଆକ୍ଟ ଅଫ୍ ଦେ ସେଲ୍ଫ ଏକ୍ସିଡିଂ ଏଇ ଜିନିଷ ଆପଣମାନେ ଜୀବନରେ କରିବା କଥା ମୁଁ ଜାଣିନି ଆପଣ କ'ଣ ସାଧନା କରୁଛନ୍ତି କେମିତି କ'ଣ କରୁଛନ୍ତି ଓ ମୁଁ କେଉଁ କରୁଛି ଯେ ଆପଣଙ୍କ କଥା କହିବି ଯାହା ହଉ ଆପଣଙ୍କୁ ମୋ ପାଠ ଯେତେବେଳେ ପଢୁଛି ଆମର ଧର୍ମ ହେଉଛି ଯାହା ଲେଖା ହେଇଛି ଆମେ ତାକୁ କହିଦେବା କିନ୍ତୁ ସବୁ ଯାକ ଏକା ସାଙ୍ଗରେ ତ କରିହବ ନାହିଁ ତେଣୁ ଭାବିବା କଥା ତେଣୁ ଇନ୍ ଦ ଆକ୍ଟ ଅଫ୍ ଦେୟାର ସେଲ୍ଫ ଏକ୍ସିଡିଂ ସେଲ୍ଫ ଏକ୍ସିଡିଂ ମାନେ ନିଜକୁ ନିଜେ ଅତିକ୍ରମ କରିବେ ଯଦି ଏଇ ଯଦି କାମରେ କ'ଣ ହେଉଛନ୍ତି ଦେର୍ ଇଜ୍ ଆନ୍ ଅଟୋମେଟିକ୍ ଡ୍ରଇଂ ଅଫ୍ ଏନର୍ଜି ଫ୍ରମ୍ ଦାଟ୍ ସଷ୍ଟେନ୍ସ ଫର୍ ଦ ରିଭର୍ ତେଣୁ ଏଇ ଯେଉଁ ନିଜ ଶକ୍ତିକୁ ନିଜକୁ ନିଜେ ଅତିକ୍ରମ କରିବାକୁ ଯେଉଁ ଜିନିଷ ସେଟା ପାର୍ଥିବ ଆଟ୍ମୋସ୍ଫିୟର୍ ଭିତରେ ପୃଥିବୀର ଯେଉଁ ଧାରଣା ଯେଉଁ ଜିନିଷ ଅଛି ତାହା ଭିତରେ କେବେ ସମ୍ଭାବନା କିଛି ନାହିଁ ସେଥିପାଇଁ କ'ଣ କରିବ ନା ଯୋଉ ଶକ୍ତିଟାକୁ ଆପଣ ଟାଣିବାକୁ ଆସୁଛନ୍ତି ସେ ଶକ୍ତିଟା କ'ଣ କରିବ ନା ଏକ ଏକ୍ସଟ୍ରାଅର୍ଡିନାରୀ ଗୋଟେ ବିଭିନ୍ନ ବିଚ୍ଛିନ୍ନ ଅବସ୍ଥା ଭିତରୁ ତାକୁ ଆପଣଙ୍କୁ କ'ଣ କରିବାକୁ ନା ଡ୍ର କରିବାକୁ ପଡିବ ନଚେତ ଆପଣ ପ୍ରବେଶ କରିପାରିବେନି ଏଇ ଶକ୍ତିରେ ଆପଣଙ୍କୁ ନେଇପାରିବ ଡିଜେଲ ପେଟ୍ରୋଲ ହେଲେ ସିନା ଆପଣଙ୍କର ଇଏ ଟୁ ହ୍ୱିଲର ଫୋର୍ ହ୍ୱିଲରକୁ ଆପଣ ଇଏ ସର୍ଫେସ୍ ଉପରେ ଚଲେଇବ ପରଜଙ୍ଗରୁ ଆସିବେ କିମ୍ବା କେଉଁଝରୁ ଆସିବ ଭୁବନେଶ୍ୱର ସିଏ ସିନା ଟାଣିବ କିନ୍ତୁ ଯୋଉଟା ହେଉଛି ବିମାନର ଫୁଏଲ୍ଟା ଏହା ନୁହେଁ ବିମାନର ଫୁଏଲ୍ ହେଉଛି ଅଲଗା ତାର ଷ୍ଟ୍ରାଟେଜି ହେଉଛି ଅଲଗା ସିଏ ଆପଣଙ୍କୁ ନେଇକରି ଚନ୍ଦ୍ରମଣ୍ଡଳରେ ଛାଡ଼ିବ କିମ୍ବା ନେଇକରି ଆପଣଙ୍କୁ ଜର୍ମାନୀ ଇଟାଲୀ ସ୍ୱିଜରଲ୍ୟାଣ୍ଡରେ ନେଇକି ଛାଡ଼ିବ କିନ୍ତୁ ଯଦି ଯୋଉ ଅବସ୍ଥା ଭିତରେ ଦେଖୁଛନ୍ତି ଯେତେବେଳେ ଆପଣ କହିବେ ନାଇଁ ମୁଁ ଅତିମାନବ ରାଷ୍ଟ୍ରକୁ ରାଜ୍ୟକୁ ଯିବି ସିଏ ଯୋଉ ଯାନ ତାର ଫୁଏଲ୍ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଥିଲେ ତେଣୁ ଏଇଭଳି ଜିନିଷକୁ ଅନୁଭବ କରି ଏଇଭଳି ଜିନିଷକୁ ଦେଖି ସାରିଲା ପରେ ଆପଣଙ୍କୁ ସଚେତନ ଭାବରେ ସତର୍କ ଭାବରେ ଆପଣଙ୍କୁ ସ୍ଥିର କରିବାକୁ ପଡିବ ଯେ ପ୍ରକୃତରେ ମୁଁ କ'ଣ କରିବି ମୁଁ କୋଉ ସ୍ତରରେ ଅଛି ପ୍ରକୃତରେ ବାସ୍ତବ ଜିନିଷ ହେଉଛି କ'ଣ ନା ଏ ଜିନିଷକୁ ଆପଣ ଅତିକ୍ରମ କରିପାରିବେ ନାହିଁ ତାପରେ ଯେଉଁ ତିନୋଟି ଲାଇନ୍ ଅଛି ବହୁତ ସମୟ ଲାଗିବ ତେଣୁ ଯେମିତି ଆପଣଙ୍କୁ କହୁଛି ସାରିପାରିବ ତରବର ହେଇକି ସାରିବାର କିଛି ଆବଶ୍ୟକତା ନାହିଁ ଏ ସ୍କାଏ ୱାର୍ଡ ବିଙ୍ଗ ନରିସିଂ ଇଟ୍ସ ରୁଟ୍ସ ଅନ୍ ସଷ୍ଟେନାନ୍ସ ଫ୍ରମ୍ ଦ ଅକଲ୍ଡ ସ୍ପିରିଚୁଆଲ୍ ଫାଉଣ୍ଡ ସେ କୋଉଠୁ ଇଏ ଯୋଉ ଶକ୍ତି ଆସୁଥିଲା ଇଏ କୋଉଠୁ ଆସୁଥିଲା ଅକଲ୍ଟ ସ୍ପିରିଚୁଆଲ୍ ଫାଉଣ୍ଡ ତାର ଖାଦ୍ୟ ତାର ଯୋଉ ପୋଷଣ ଇଏ ସାଧାରଣ ଆଟ୍ମୋସ୍ଫିୟର ଭିତରେ ଏ ଯୋଉ ଯାହା ଖାଉଛନ୍ତି ରୁଟି ପଲଉ ଚିକେନ୍ ଏଗୁଡ଼ାକୁ କିମ୍ବା ଆପଣଙ୍କର ଯୋଉ ଜୁସ୍ ପିଉଛନ୍ତି କିମ୍ବା ଫଳ ଖାଉଛନ୍ତି ସେଥିରୁ ହବନି କୋଉଠୁ ନା ଅକଲ୍ଟ ସ୍ପିରିଚୁଆଲ୍ କ'ଣ ଫାଉଣ୍ଡ ସେଇ ଯୋଉ ଝରଣା ଅଛି ସେଇ ନିର୍ଝରଣୀ ଭିତରୁ ସେଇ ଅକଲ୍ଟ ଗୃହ ଭାବରେ ଆଉ ସ୍ପିରିଚୁଆଲ୍ ଆଧ୍ୟାତ୍ମିକ ଭାବରେ ତେଣୁ ଯୋଉ ଫାଉଣ୍ଡ ଯୋଉ ଝରଣା ଅଛି ସେଇଥିରୁ ସେ ଖାଦ୍ୟ ସଂଗ୍ରହ କରୁଥିଲେ ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି କ'ଣ କହିଲେ ଯେ ଗୋଟେ ଲୋକ କଖାରୁ ଖାଇକରି ବଞ୍ଚୁଛି ଆପଣ କଖାରୁ କଞ୍ଚା କଖାରୁ ଖାଇ ସିଧା କଖାରୁ ତ ଡାଲମା କରି ଖାଉଛନ୍ତି ସେଟା ଅଲଗା କଥା କଞ୍ଚା କଖାରୁ ରଡ଼ ରଡ଼ କିଛି ଚୋବେଇ ପାରିବେ ଦିନ ବାରଟା ବେଳେ ସେଇଥିପାଇଁ କହୁଛନ୍ତି ବିଶ୍ୱଶକ୍ତି ଆପଣ ଏଇ ଆପଣଙ୍କ ସାଧନା ବାହାର ଲୋକଙ୍କ ସାଧନା ଆମେ କହୁଛି ଏକ୍ଜାମ୍ପଲ୍ କେବଳ ଦେଉଛୁ ବାହାର ଲୋକର ସାଧନା ଯୋଉ ଲୋକ ମରିସସରୁ ଆସିଥିଲା କ'ଣ କରିବ ମାନେ ତାତି ଥିବ ଗୋଡ଼ ମାନେ ପକେଇ ହେଉନଥିବ ତାରି ଉପରେ ଖଣ୍ଡେ ସପ ପକେଇଦେବ ମାନେ ହାତ ଗୁଡ଼ାକୁ ସବୁ ଦୁଇଟାକୁ ଲମ୍ବା କରିଦେବ ଗୋଡ଼ ଦୁଇଟାକୁ ଲମ୍ବା କରିଦେବ ସର୍ଟ ପ୍ୟାଣ୍ଟ ଗୁଡ଼ା ପିନ୍ଧିବ ବସିକରି ଉପରକୁ ଆଣିବ ସୂର୍ଯ୍ୟ କିରଣ ତା ଭିତରେ ପ୍ରବେଶ କରିବେ କ'ଣ କରିବ ନା ସୂର୍ଯ୍ୟ କିରଣକୁ ଖାଇକରି ବଞ୍ଚିବ ଜୀବନ ସାରା ପାରିବେ ଚିନ୍ତା କରି ଏଭଳିଆ ସାଧନା କେବେ କରିଛ ସକାଳ 9ଟା ବେଳୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଚେରୀରେ ମନ୍ଦିରଟା ଭିତରେ କାହିଁକି ଏମିତି ହେଇଛି ମାନେ ଗଣେଶଙ୍କର କାହିଁକି ମାନେ ଯୋଉଟା ହଉଛି ଯୋଉ ହାତୀର ଇଏଟା ଯୋଉଟା ଲାଗିଥିଲା ସେଟା କାହିଁକି ବାଁକୁ ଯାଇଛି କାହାକୁ ଡାହାଣକୁ ଯାଇଛି ରିସର୍ଚ୍ଚ କରିବା ପାଇଁ ମାନେ ଘଣ୍ଟା ଘଣ୍ଟା ପାଚେରୀରେ ଦୁଇ ହାତରେ ଓହଳିକି ରହିଥିବ ଏଭଳିଆ କଳ୍ପନା କେବେ କରିଛନ୍ତି ଏଭଳିଆ କଳ୍ପନା କେବେ ଭାବିଛନ୍ତି ଏମିତି ସବୁ ହେଇପାରିବ ବୋଲି କେବେ ଭାବିଛନ୍ତି ତଥାପି ସେମାନେ ମଧ୍ୟ କରୁଛନ୍ତି ଆହୁରି ଗୋଟା ମଧ୍ୟ କହିବା କାରଣ ଏ ଯୋଉ ତିନୋଟି ଲାଇନ୍ ତାକୁ ପଢେଇଲେ ସାରି ହବନି ତରବର ହେଇକି କାହିଁ ସାରିବା ମୁଁ ଆଉ ଗୋଟେ କଥା କହିଦେଉଛି ତାକୁ ଦେଖିବା ନା ଇଏ ବହୁତ ମାନେ ଗହନ କଥା ଏତେ ସହଜରେ ତା ତ ଓଡ଼ିଆଟା କହିଦେଲି ତାର ତ ଭାବାର୍ଥ କହିଦେଲି କିନ୍ତୁ ତାର ଗଭୀର ଗହନ ଭିତରକୁ ଯିବା ପାଇଁ ହେଲେ ସମୟ ନାହିଁ ତେଣୁ କାହିଁକି ଯିବା ଆଉ ଗୋଟେ କଥା କହୁଛି ଶୁଣିବେ ମାନେ ଆଶ୍ରମରେ ମୁଁ ଗୋଟେ ସମୟରେ ରହୁଥିଲି ସେତେବେଳେ ଆଶ୍ରମର ଯୋଉ ମ୍ୟାନେଜର ଯିଏ ଥିଲା ସେ ପ୍ରକୃତରେ ଆଶ୍ରମର ସପୋଜ ଯଦି ସେମାନେ ଆଶ୍ରମ ହେଇଠି ମୁଁ ତ ନଥିଲି ମୁଁ ଖାଲି ମୋର ବସି ମୋ ଧନ୍ଦାରେ ମୁଁ ବ୍ୟସ୍ତ ପଢାପଢି କାମ ଏ ବିଷୟରେ ରିସର୍ଚ୍ଚରେ ବ୍ୟସ୍ତ ଥିଲି ସେତେବେଳେ ଦେଖିଲି ସେ ଯୋଉ ଛାତ ଉପରେ ମୁଁ ବସିକି ରହୁଥିଲି ନବଜ୍ୟୋତି ଗେଷ୍ଟ ହାଉସ୍ର ଉପରେ ରହୁଥିଲି ଦୁଇଟା ରୁମ୍ ଥିଲା ସେଥିରେ ମୋତେ ଗୋଟେ ରୁମ୍ ପ୍ରାୟ ସେ ଦୁଇଟା ରୁମ୍ରେ ଉପରେ ଯୋଉ ଦୁଇଟା ରୁମ୍ ଥିଲା ସେଥିରେ ମୁଁ 4.5 ବର୍ଷ ସେଇ ଦୁଇଟା ଏପଟ ନହେଲେ ସେପଟ ହେଇକି 4.5 ବର୍ଷ ରହିଥିଲି ଏନିୱେ ପ୍ରୋବ୍ଲେମ୍ ସେ କ'ଣ ହେଇଥିଲା ମୁଁ ଦେଖିଲି ମୁଁ ଯେତେବେଳେ ପଢ଼ିବା ଆରମ୍ଭ କରେ
ସେତେବେଳେ ମାନେ ପ୍ରାୟ ମୋତେ ଯାହା ଲାଗୁଛି ଗୋଟିଏ ଲେଡ଼ି ଶ୍ୟାମଳ ବର୍ଣ୍ଣର ଲେଡ଼ି ଡେଙ୍ଗା ହେଇକିରି ସେ କ'ଣ କରେ ସବୁବେଳେ ଆସିକରି ପହଞ୍ଚେ ସେ ଇଏ ଭିତରେ ବୁଲେ ସେ ଯେଉଁ କରିଡର ସେ ଛାତ ଉପରେ ବୁଲାବୁଲି କରେ କିନ୍ତୁ ସେ ମୋ ପାଖକୁ ଆସେନି ସେ ତାର ବସେ ମୁଁ ଯେତେବେଳେ ପଢ଼େ ସେତେବେଳେ ଦେଖେ ମାନେ ଜମା ହେଇଛି ବହିପତ୍ର ଗୁଡ଼ା ଜମା ହେଇଛି କିନ୍ତୁ ଗୋଟେ ମାନେ ଯେହେତୁ ଗେଷ୍ଟ ହାଉସ୍ରେ ମ୍ୟାନେଜର ନାହିଁ କାଳେ କାରଣ ଦରକାର ପଡ଼ିବ ତେଣୁ ସେତେବେଳେ କ'ଣ କରେ ନା ଗୋଟେ ଆଉ ଗୋଟେ ଚେୟାର ଆଡିସନାଲି ପକେଇଥାଏ ଯିଏ ଆସିବ ବସିବ ଟିକେ ଯିବ ଆଉ କିନ୍ତୁ ସେ ଲେଡ଼ିଟି ଆସେ ତାର କେବେ ବସେ ନା ଯାଏ ଏମିତି ଦିନେ ଗଲା 2 ଦିନ ଗଲା 3 ଦିନ ଗଲା ମୁଁ ସେଇ ସମୟରେ ପଢ଼ୁଥାଏ ତେଣୁ ଗୋଟେ ଦିନ କ'ଣ ହେଲା ନା ସେ ଦୂରରେ ଦୂରରେ ଥିଲା ଛାତ୍ର ସେପଟେ ଥିଲା ସେ ଧୀରେ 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 କ'ଣ କଲା ନା ପାଖକୁ ଆସିଲା ସେଥିରେ ମୁଁ କହିଲି ଆସୁ ବସୁ ତାପରେ ସେଥିରେ ପାଖକୁ ଆସିଲା ମାଡକୁ ଟିକେ ଅନେଇଲା ଟିକେ ମୁର୍କିକି ହସିଲା ସେଥିରେ ମୁଁ ଜାଣିଲି ତା ରୂପ ରଙ୍ଗ ଗହଣ ଦେଖିସାରିଲା ପରେ ତାକୁ ଜାଣିଲି ଯେ ଇଏ ହେଉଛି ତାମିଲ ଝିଅ ନିଶ୍ଚିତ ଭାବରେ ମୁଁ କାରଣ ଏତେ ବର୍ଷ ରହିଲିଣି ମୁଁ ଜାଣିପାରିଲି ଏଟା ତାମିଲ ଝିଅ ହେଇଥିବ ତାମିଲ ଝିଅ ଆପଣଙ୍କ ଭିତରେ ବାହା ହେଇଛି କି ନାହିଁ ଜାଣିପାରିବେନି ଆପଣମାନେ ସିନ୍ଦୁର ଫିନ୍ଦୁର ଲଗାଉଛନ୍ତି ଶାଢ଼ୀ ଫାଡ଼ି ପିନ୍ଧୁଛନ୍ତି ସେମାନେ ତାଙ୍କ ଡ୍ରେସ୍ ବୁଲି ଦେଉଛନ୍ତି କେବଳ ଜାଣିବେ କୋଉଠି ନା ଗୋଡ଼ର କାଣି ଆଙ୍ଗୁଠିରେ ଗୋଟେ ଝୁଣ୍ଟିଆ ଲଗେଇଥିବେ ରୂପାର ଗୋଟେ ଝୁଣ୍ଟିଆ ଲଗେଇଥିବେ ସେଇଆକୁ ଯଦି ଜାଣିବେ ତ ସେ ବାହା ହେଇଛି ନ ଯଦି ନ ଲଗେଇଥିବ ତାହେଲେ ବାହା ବୋଲି ଜାଣିପାରିବେନି ଯାହା ହଉ ସେ ଆସିଲା ହସିଦେଲା ମୁଁ ସେଥିରେ ତାକୁ ଆସିଲି ତାପରେ ଗେଷ୍ଟ ହାଉସ୍ ବୁଝିଲେ ମୁଁ କହିଲି ଆପଣ ଆସନ୍ତୁ ବସନ୍ତୁ ବସୁ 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 ଦିନେ ଗଲା 2 ଦିନ ଗଲା ସେ ବହି ପହି ନେଇ ପଢ଼ିଲା ଗୋଟେ ଦିନ ସେଟା ତାର ଏମିତି କ'ଣ ବାଇ ଦ ୱେ ତାକୁ କହିଲି ଏଠି କ'ଣ କେମିତି ଆସିଲା କୋଉଠୁ କ'ଣ ସେସବୁ ତା ଷ୍ଟୋରି କହୁଛି ଯେ ମୁଁ ହଉଛି ବ୍ରାହ୍ମିନ ଫ୍ୟାମିଲିର ମାନେ ସାଉଥ୍ ଇଣ୍ଡିଆନ ବ୍ରାହ୍ମିନ ତାମିଲନାଡୁ ବ୍ରାହ୍ମଣର ଝିଅ ଏମ୍ଆଇ କରିବାକୁ ଆସାମରୁ ଗୋଟେ ପିଲାଟେ ଆସିଥିଲା ମୁଁ ତାକୁ ରାଜି ହେଇକି ବାହା ହେଇଗଲି ତେଣୁ ଆମ ଘରେ ବର୍ତ୍ତମାନ ମାନେ ଏତେ ଯୋଉ ରାଗିଛନ୍ତି ହୁଏତ ଅନର୍ କିଲିଂ ପର୍ଯ୍ୟନ୍ତ କଥା ଚାଲିଯାଇପାରିବ ତେଣୁ ୟାରି ଭିତରେ ସେ ଯୋଉ ଆମେ ଲୁଚିକିରି ରହୁଥିଲୁ ମୋ ସ୍ୱାମୀଟା ଛୁଟି ହେଇଛି ସେମିଷ୍ଟର ବ୍ରେକ୍ ହେଇଛି ସେ ତାର କ'ଣ କରିଛନ୍ତି ନା ପଳେଇ ଯାଇଛନ୍ତି ଘରକୁ ତେଣୁ ମୋତେ ଦେଖିଲି ସେଫେଷ୍ଟ ପ୍ଲେସ୍ ଏଇଟା ସେଠି ମୋତେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି ଯାହା ହଉ ସେଠାରେ ଆମର କଥା ନାହିଁ କଥାଟା ଆମର ଯୋଉଠି ଅଛି ସେଇ ଜିନିଷଟାକୁ ଆମେ ଯୋଉଠି କହିଛୁ ଜାଣିବ ସେ ଝିଅଟି କହିଲା କହିଲା ଆଜ୍ଞା ଦେଖନ୍ତୁ ଆମ ନାରୀମାନଙ୍କର ସ୍ୱାଧୀନତା ନାହିଁ ସେ କହେ କାରଣ ସ୍ୱାଧୀନତା ନାହିଁ ମାନେ କ'ଣ ଯୋଉଦିନ ଜନ୍ମ ହବୁ ଜନ୍ମ ହେଇକିରି ବଢ଼ିଗଲା ବେଳକୁ ମାଆର ଅଧୀନରେ ରହିବୁ ସେ ଯେମିତି ଚଲେଇବ ଯାହା କରିବ ଆମେ ତାହା କରିବୁ ତାପରେ ଆଉ କିଛି ଦିନ ଯେତେବେଳେ ବଢ଼ିବା ଆରମ୍ଭ କରିବୁ ବାପା ଆମକୁ ଯେମିତି ଚଲେଇବେ ଯେମିତି କରିବେ ତା ଅଧୀନରେ ରହିବୁ ତାପରେ କଲେଜକୁ ଯେତେବେଳେ ଯିବୁ ପାଠ ପଢ଼ିବୁ ସ୍କୁଲ କଲେଜକୁ ଯେତେବେଳେ ଯିବୁ ସେତେବେଳେ ଭାଇର ଅଧୀନରେ ରହିବୁ ସେ ଭାଇ ଆମକୁ ଯେମିତି ଚଲେଇବ ଆମେ ସେମିତି ଚଲେଇବୁ କିଛି ଦିନ ଗଲା ପରେ ଆମେ ସେଠୁ କ'ଣ କରିବୁ ବାହା ହେଇଯିବୁ ସ୍ୱାମୀର ଅଧୀନରେ ରହିବୁ ଆମର ମଧ୍ୟ ସେତେବେଳେ ମଧ୍ୟ କିଛି ଫ୍ରିଡମ୍ ନଥାଏ ସିଏ ଯେମିତି ଚଲେଇବ ଆମେ ସେମିତି ଚଲେଇବୁ କିଛି ଦିନ ଗଲା ପରେ ପିଲା ଛୁଆ ଜନ୍ମ ହେଇଯିବେ ସେମାନଙ୍କୁ ସେମାନେ ଆମକୁ ସେଠୁ କ'ଣ ପୁଅ ଆମକୁ ଯେମିତି ଚଲେଇବ ସେମିତି ଚଲେଇବୁ ତେଣୁ ଜୀବନର ଆମର ଏଇ ଯୋଉ ଆରମ୍ଭ ହେଇଛି ବାର୍ଥ ଗ୍ରୋଥ ସଚୁରେସନ୍ ଡିକେ ଡେଥ୍ ଏଇ କଥା ଭାବିଲା ବେଳକୁ ତ ବିରାଟ ଆମକୁ ଯେମିତି ଲାଗୁଛି 80 ବର୍ଷ 70 ବର୍ଷ କ'ଣ ଚାଲିଯିବ କିନ୍ତୁ ପ୍ରକୃତରେ ଯଦି ଆମେ ଜୀବନର ଗତିକୁ ଯଦି ଆମେ ଅନୁଶୀଳନ କରିବା ଅନୁଭବ କରିବା କେବଳ ଆମ ଜୀବନ ହେଇଛି କ'ଣ ନା କାହା ଅଣ୍ଡରରେ ରହିବା ପାଇଁ ଆମର ଫ୍ରିଡମ୍ ନାହିଁ ଟ୍ରୁ ଫ୍ରିଡମ୍ ୱାଜ୍ ଆଭୋର୍ଡ ଆଣ୍ଡ ହଣ୍ଟେଡ୍ ଡାଉନ୍ ଏଇଭଳିଆ ଜୀବନକୁ ନେଇ ଗତି କରୁଛି କିଏ ସେନା ମଣିଷ କିନ୍ତୁ ଭଗବାନ ସମ୍ପୂର୍ଣ୍ଣ ଓଲଟା ସେ ଆସିଛନ୍ତି କାରଣ ସିଏ ବି ମଧ୍ୟ ଲମ୍ବୁଛନ୍ତି ସିଏ ମଧ୍ୟ ଜୀବନକୁ ଦେଖୁଛନ୍ତି ସିଏ ହରାଇଜେଣ୍ଟାଲି ଯାଉଛନ୍ତି ଭଗବାନ ହେଉଛନ୍ତି ଭର୍ଟିକାଲି ଯାଉଛନ୍ତି ଡିଭିନିଟିର ହାଇଟ୍କୁ ଯାଉଛନ୍ତି ନିଜର ଆସିଛନ୍ତି ପଦ୍ମପତ୍ରରେ ପାଣି ନ ଯେମିତି ନ ଲାଗେ ସେମିତି ତାଙ୍କୁ ଛୁଇଁ ପାରୁନି ସେ ସଂସାର ଭିତରେ ରହିଛନ୍ତି କିନ୍ତୁ ସଂସାର ସହିତ କିଛି ଉଦ୍ଧାର ନେଉନାହାନ୍ତି ଛୁଉଁନାହାନ୍ତି ପାଣି ତାଙ୍କୁ ଛୁଇଁ ପାରୁନି ସଂସାରର ଜଞ୍ଚଳ ଯନ୍ତ୍ରଣା ଜଞ୍ଜାଳ ତାଙ୍କୁ ଛୁଇଁ ପାରୁନି ଯୋଉ ଲୀଳା କରୁଛନ୍ତି ସିଏ ହେଉଛନ୍ତି କ'ଣ ନା ମାନବୀୟ ଲୀଳା ପ୍ରକୃତରେ ଦେବ ଭଗବାନ ହେଇକି ଆସିଛନ୍ତି ପ୍ରକୃତିକୁ ଅନୁସରଣ କରୁଛନ୍ତି ତାହା ହେଉଛି ମାନବୀୟ ଲୀଳା ସେ ଜାଣିଛନ୍ତି ଯେ ମୁଁ ଭୁଲି ଯାଇଛି ଯେ ମୁଁ କେତେ ଥର ଆସିଛି ଭୁଲି ଯାଇଛି କିନ୍ତୁ ସେମାନେ ଜାଣିଛନ୍ତି ମୁଁ କୋଉଠି ଯାଇଛି କ'ଣ କରିଛି ଗତକାଲିରେ କ'ଣ କରିଥିଲି ବିଗତ ଜନ୍ମରେ କ'ଣ କରିଛି ଏ ଜନ୍ମରେ କ'ଣ କରିବି ଆଉ ଆଗତ ଜନ୍ମକୁ କ'ଣ କରିବି ସେମାନେ ଜାଣିଛନ୍ତି ତେଣୁ ସେଇଭଳି ଜାତସ୍ମରଣତା ଯଦି ଆପଣଙ୍କ ଭିତରେ ଯଦି ଡେଭଲପ୍ କରେ ଯଦି ସେଇ ଯୋଉ ଡେପୁଟେସନରେ ଆସିଛନ୍ତି ତାକୁ ଯଦି ଆପଣ କାର୍ଯ୍ୟକାରୀ କରନ୍ତି ଆପଣ ବି ବଦଳିଯିବେ ଦୁନିଆ ବି ବଦଳିଯିବ ଏଥିରେ ସନ୍ଦେହର ଅବକାଶ ନାହିଁ ବନ୍ଦେ ମାତରମ୍ ପ୍ରଣାମ।